हेलो स्टूडेंट्स, माय नेम इज ज्ञानरंजन विश्वाल। आज आम डिस्कशन करूँ प्लस टू फर्स्ट ईयर 2021-22 रो रिवाइज्ड सिलेबस 2021-22 एठी 2020-2021 लिखाई माने 2020-21 लिखाई एक नहीं कन्फ्यूज होबनी कारण पूर्व वर्ष जो माने 2021 रे जो सिलेबस CHSE माने रिवाइज्ड करथिला जो 30% 30% तुम कमे देथिला से 30% कमा हेतिबा सिलेबस ही तुम 21-22 रे भी पढ़ा जिवो बुझे होची ताको नेकि तुम कन्फ्यूज होबनी जो सिलेबस पूर्व वर्ष थिला ए वर्ष सेम सिलेबस को माने कंटिन्यू करूचंती आउ आमे आज पूरा सिलेबस को कौन करवा डिस्कसन करवा एनालिसिस करवा कौ भि तार डिफिकल्ट लेवल तुम्हें केमती पढ़ जदि तुम्हें प्लस टू फर्स्ट ईयर कमर्स एडमिशन नहीं सारी कि नबार अच्छी ताहले बहुत तुम्हें वीडियो हेल्पफुल रुमें वीडियो को शेष पर्यंत देख मु आराम से सब गुड़ाक बुझेबी पेसेंस रखिक वीडियो को शेष पर्यंत देख जो द्वारा कि तुम गोटे ओवरऑल माने अंडरस्टैंडिंग आसीज पाठ हूँ या मत एमती पढ़वार अच्छी ओके पूरा सिलेबस को आम डिस्कसन करवा मेनली तुम जो कमर्स पेपर ओके देख तुम मुके कहीदे तुम जो गवर्नमेंट जो CHSE कौन कर वर्षक 4 एग्जाम टोटल तुम हम मानने कलेज लेवल तुम 4 एग्जाम हम जो मैंने मानने जेनेल कलेज जो मैंने पढ़ुं रेसीडेटाल कलेज हूँ तो मैंने अधिका एग्जाम करपारती तुम गवर्नमेंट गाइडलाइंस मीन CHSE गाइडलाइंस अनुसार तुमको टोटल पूरे 4 एग्जाम देवाक पड़ो 4 मैंने टर्म तुम एग्जाम हम जमीक मुझ फास्ट कौच क्वार्टर वन गोटे हम क्वार्टर टू पुणी गोटे हम पुणी हूँ तुम क्वार्टर थ्री गोटे हम लास्ट कौन हम जो लास्ट क्वार्टर एंड क्वार्टर जोटा से तुम कौन हम ना हूँ CHSE से कंडक्ट कर जिते CHSE कंडक्ट कर मैंने CHSE गाइडलाइंस अनुसार से आनुआल एग्जाम हम आउ गोटे जिनस तुम्हें मार्क करदेव कौन तुम जो भी एग्जाम हम तार क्वेश्चन तुम स्कूल तैयारी कर एग्जाम तुम स्कूल कंडक्ट कर परीक्षा भी तुम मानने मार्क भी तुम स्कूल दब बुझे तुम टीचर ही सब किसी करेंगे मैंने तुम स्कूल ही सब किसी बुझे आउ तुम जो क्वार्टर वन क्वार्टर टू क्वार्टर थ्री जो भी सब मार्क तुम रख से मार्कटा कौन हम तुम CHSE पोर्टाल कौन हम अपलोड हम फर्स्ट ईयर तुम पास फेल ना गवर्नमेंट किसी से विषय कही ना पास फेल ता मैंने पास फेल किसी ना मैंने सब पास फेल धर जा किसी फेल रेस्ट्रिक्शन सेमती फर्स्ट ईयर ना कि तुमको तुम स्कूल जो रूल रेगुलेशन ताको मानिक पड़ो ओके ये गला तुम कौन एग्जाम विषय आ प्रति एग्जाम तुम कैसे मार्क एग्जाम हम कौन कर सी विषय तुम CHSE ही कह नोटिफाए कर कि एवं सुधा तुम जो 12th पिला मैंने प्लस टू सेकेंड पिला जो नोटिफिकेशन से अनुसार कह 20 मार्क एग्जाम लास्ट तुम 80 मार्क एग्जाम जहाँ भी हो तुम्हें कितु से तुम्हें किसी नहीं मैंने टेनसन ना कि आवश्यक ना तुम्हें बास कौन कर तुम स्टडी मैंने स्टडी कंटिन्यू रख बस जितने गवर्नमेंट मैंने CHSE कहकना तुम्हें तुम एग्जाम पुणी देख कौ एग्जाम के मार्क आसो से विषय में जना पड़ो ओके टोटाल पर आउ नेक्स्ट पॉइंट कौन ना तुम्हर हूँ टोटाल हूँ 6 पेपर आउ जो बेसिक कंप्यूटर एजुकेशन एनवायरमेंटल एजुकेशन आउ तुम अच्छे कौन तुम जो आगे कौन था योगा योगा मानने विषय तो ये हूँ तुम कंपलसरी पेपर रे अच्छी जी किंतु सेटा एत इम्पोर्टेंस ना मेन पेपर तुम हूँ 6 रु गोटे पेपर पलिगला इंग्लीश आउ गोटे पेपर जीव MIL अंडर तुम किसी ओडिया बेंगली किसी गोटे पल मैंने जोटा तुम रख बेंगली हिंदी जहाँ रखिपार संस्कृत किसी भी रखिपार दुटा पेपर पलिगला आउ रहा 4 पेपर तुम कमर्स पेपर हूँ कत 4 मुझे विषय में आज भलसे डिस्कसन करी जो कमर्स पेपर 4 रे 4 पेपर में फास्ट हूँ तुम अकाउंटेंसी जोटा देख पार्थ तुम्हें देन है सेकेंड है BMS बिजनेस मैथमेटिक्स एंड स्टाटिस्टिक्स थर्ड वन है तुम बिजनेस स्टडी मैनेजमेंट ये तीन टा तो तुमको जमी रखा पड़ो बुझे देन आउ गोटे पेपर तुम ऑप्शनल पेपर जोटा कि तुम पाखे गोटे पेपर तुम चूज कर जमीक हूँ तुम कौन फंडामेंटल ऑफ एंटरप्रेन्योरशिप जोटा सेकेंड इयर बेलू मैंने 12th बेलू से कौन हो ना हूँ तुम कौन हम ना FMA फंडामेंटल ऑफ मैनेजमेंट अकाउंटिंग आउ गोटे रहा तुम कौन बैंकिंग एंड इंश्योरेंस मैनेजमेंट बुझे बैंकिंग एंड इंश्योरेंस मैनेजमेंट
ତ ସେଇଟା କ'ଣ ହେବ ନା ନେକ୍ସଟ ଇୟରକୁ କଷ୍ଟ ଆକାଉଣ୍ଟିଂ ହୋଇଯିବ, ଏଇଟା ବି ଚାହିଁଲେ ରଖିପାରିବ, ଏଇଟାକୁ ଚାହିଁଲେ ରଖିପାରିବ, ତୁମେ ଯେଉଁଟା ଚାହିଁଲେ ସେଇଟା ରଖିପାରିବ। ଆହୁରି ବି ଅଛି ସେଲ୍ସମ୍ୟାନସିପ୍ ଗୋଟେ ପେପର ଅଛି, ଆଉ ଗୋଟେ ତୁମର ଅଛି କ'ଣ ନା ହେଉଛି ଆଇଟି ଅଛି, ବୁଝିହେଉଛି ବହୁତ ସାରା ପେପର ଅଛି, କିନ୍ତୁ ତୁମେ ଏଇଗୁଡ଼ାକ ତୁମେ ଚାହିଁଲେ ରଖିପାରିବ। ଯେକୌଣସି ଗୋଟେ ଚୁଜ୍ କରିବ, ମୋ ସଜେସନ୍ ହେଉଛି ତୁମେ ଏଇ ଦୁଇଟା ଭିତରୁ ଏଫି ଅର୍ ବ୍ୟାଙ୍କିଂ ୟା ଭିତରୁ ଯେକୌଣସି ଗୋଟେ ରଖିଲେ ତୁମ ପାଇଁ ବେଷ୍ଟ ହେବ। ଓକେ, ଇଏ ଗଲା। ତାହେଲେ ତୁମର ଚାରିଟା ପେପର ରହିଲା କମର୍ସ ପେପର, ଆଉ ଦୁଇଟା ପେପର କମ୍ପଲସରି ପେପର, ଯେଉଁ ଇଂଲିଶ ଗୋଟେ ଆଉ ରହିଛି ଏମ୍ଆଇଏଲ୍ ଅଣ୍ଡରରେ ତୁମେ ଯେଉଁଟା ଗୋଟେ ରଖିପାରିବ। ଦେନ୍ ହେଲା ତୁମର ଆକାଉଣ୍ଟାନ୍ସିକୁ ଯଦି ଆମେ ଆନାଲିସିସ୍ କରିବା, ଆକାଉଣ୍ଟିଂ ଟୋଟାଲ ପରେ ଦେଖିବାକୁ ଗଲେ କ'ଣ ହେଉଛି, ଏ ପୁରା ରିଭାଇଜ୍ଡ ସିଲାବସ୍ ବି ଆମେ ଦେଖିବା କ'ଣ ତୁମର ସିଲାବସ୍ ଆଉ ଷ୍ଟ୍ରକ୍ଚର କ'ଣ ଅଛି ତା'ର। ଦେଖ, କେହି ବି ଗୋଟେ ବିଜନେସ୍ ଯଦି ଜଣେ ରନ୍ କରୁଛି ତାହେଲେ ତାକୁ କ'ଣ କରିବାକୁ ପଡ଼ିବ, ତୁମର ମେନ୍ ପେପର ହେଲା ଆକାଉଣ୍ଟିଂ। ତ ବିଜନେସ୍ ଯଦି ତୁମେ ରନ୍ କରୁଛ ତାହେଲେ ତୁମକୁ ବିଜନେସ୍ରେ ତୁମର ଡେଲି ବେସିସ୍ରେ ଯେଉଁ ବି ସବୁ ଟ୍ରାଞ୍ଜାକ୍ସନ୍ସ ହେଉଛି ତାକୁ ସିଷ୍ଟମେଟିକାଲି, ଏଇଟାକୁ ଫାଇନାନ୍ସିଆଲ ଆକାଉଣ୍ଟିଂ ବୋଲି ମଧ୍ୟ ଆମେ କହୁଛନ୍ତି। ତୁମ ବୁକ୍ରେ ନାଁ ରହିଛି କ'ଣ, ଡବଲ୍ ଏଣ୍ଟ୍ରି ବୁକ୍ କିପିଂ। ଓକେ, ତ ଆକାଉଣ୍ଟାନ୍ସି କହିଲେ କ'ଣ ହେଉଛନ୍ତି, ଆମେ ଯେଉଁ ଡେଲି ଲାଇଫ୍ରେ ଯେଉଁ ବି ଆମର ଟ୍ରାଞ୍ଜାକ୍ସନ୍ସ ହେଉଛି ବିଜନେସ୍ରେ, ଡେ ଟୁ ଡେ ଯେଉଁ ବି ଟ୍ରାଞ୍ଜାକ୍ସନ୍ସ ହେଉଛି ସିଷ୍ଟମେଟିକ ୱେରେ ତାକୁ ଆମେ ରେକର୍ଡ କରିବା। କେହି ଜଣେ ଲୋକ ବିଜନେସ୍ କରୁଛି, ଦେଖିଥିବ ତୁମ ଗାଁ ଛକରେ ଜଣେ ବିଜନେସ୍ କରୁଛି, କେଉଁ ଛକରେ ବିଜନେସ୍ କରୁଛି, ସିଏ କ'ଣ କରୁଛି ନା ମନ ଇଚ୍ଛା ତା'ର ଯେମିତି ହେଉଛି ରେକର୍ଡ କରିଦେଉଛି। କିନ୍ତୁ ଏତେ ବଡ଼ କର୍ପୋରେଟ୍ ୱାର୍ଲଡ ମାନେ ମାନେ ଆଜି ବିଜନେସ୍ ଇଣ୍ଡଷ୍ଟ୍ରି କେତେ ଡେଭଲପମେଣ୍ଟ କରିଗଲାଣି, ଯେଉଁ ବି ଅର୍ଗାନାଇଜେସନ୍ ହେଉ, ଗୋଟେ ସ୍କୁଲ ହେଉ, କଲେଜ ହେଉ, ୟୁନିଭର୍ସିଟି ହେଉ, ବଡ଼ ବଡ଼ କର୍ପୋରେଟ୍ ସେକ୍ଟର, ମଲ୍ଟିନ୍ୟାସନାଲ୍ କମ୍ପାନୀ, କେତେ ଟ୍ରାଞ୍ଜାକ୍ସନ୍, କରୋଡ଼ କରୋଡ଼ ଟଙ୍କାର ବିଜନେସ୍, ବୁଝିହେଉଛି ମାନେ ସଫ୍ଟୱେୟାର କମ୍ପାନୀ ହେଉ କି ଯେଉଁ ବି କମ୍ପାନୀ ହେଉ, ତାଙ୍କର ଆକାଉଣ୍ଟିଂ ସିଷ୍ଟମଟା ତ ଗୋଟେ ପ୍ରପର ୱେରେ ରହିବା ଦରକାର। ସେଥିପାଇଁ ଗଭର୍ଣ୍ଣମେଣ୍ଟ କ'ଣ କହୁଛି ନା ମାନେ ତୁମର ଅଲ୍ ଓଭର ଇଣ୍ଟରନ୍ୟାସନାଲ୍ ମାନେ ଦେଖିବାକୁ ଗଲେ ତୁମର ସବୁଆଡ଼େ କିଛି ଗୋଟେ ୟୁନିଫର୍ମିଟି ରହିବା ଦରକାର ଆକାଉଣ୍ଟିଂ ସିଷ୍ଟମର। ସେଥିପାଇଁ ଆମକୁ କ'ଣ କରିବା ଦରକାର ଅଛି ନା ଆକାଉଣ୍ଟିଂକୁ ଭଲସେ ପଢ଼ିବାର ଅଛି। ଆକାଉଣ୍ଟିଂ ଆଜିକାଲି ଗୋଟେ ବହୁତ ବଡ଼ ପ୍ରଫେସନ୍ ହୋଇଗଲାଣି, କାହିଁକି ନା ଆକାଉଣ୍ଟିଂ ନହେଲେ ତୁମର କୌଣସି ଜିନିଷ ସକ୍ସେସ୍ ହୋଇପାରିବ ନାହିଁ। ସବୁ ଫିଲ୍ଡରେ ତୁମର ମେଡ଼ିକାଲ ଇଣ୍ଡଷ୍ଟ୍ରିରେ ବି ଆକାଉଣ୍ଟସର ଇମ୍ପୋର୍ଟାନ୍ସ ବହୁତ ଜରୁରୀ, କାରଣ ହିସାବପତ୍ର ତ ପ୍ରପର ୱେରେ ରହିବା ଦରକାର, ତାକୁ ଆନାଲିସିସ୍ କରିବା ଦରକାର। ଆଜିକାଲି ସବୁ ବିଜନେସ୍ ଅବଜେକ୍ଟିଭ୍ରେ ମାନେ ବିଜନେସ୍ ଆକ୍ଟିଭିଟି ଚାଲିଛି, ଇଣ୍ଡଷ୍ଟ୍ରି ମେଡ଼ିକାଲ ଇଣ୍ଡଷ୍ଟ୍ରି ହେଉ, ହେଲ୍ଥ ମାନେ ହେଲ୍ଥ ସେକ୍ଟର ହେଉ, ସିଏ ତୁମର କେଉଁ ମାନେ ଡିଫେନ୍ସ ସେକ୍ଟର ହେଉ, ସବୁଥିରେ ତୁମର କ'ଣ ହେଉଛି ନା ଆକାଉଣ୍ଟସ ଇନଭଲ୍ଭ ରହୁଛି। ତ ସେଥିପାଇଁ ଆକାଉଣ୍ଟିଂକୁ ଗୋଟେ ପ୍ରପର ଗାଇଡ଼ଲାଇନ୍ସରେ ଆମକୁ ପଢ଼ିବାର ଅଛି। ସେଥିପାଇଁ କ'ଣ କରିବା, କିଛି ସେଟ୍ ଅଫ୍ ରୁଲ୍ସ ଅଛି ମାନେ ଯେଉଁ ବିଜନେସ୍ ମାନେ ଯେଉଁ ରୁଲ୍ସ, ଯେଉଁ ଯେମିତି କମ୍ପାନୀ ଆକ୍ଟ ହେଲା, କମ୍ପାନୀ ଲ, ଇନକମ୍ ଟ୍ୟାକ୍ସ ଲ, ବୁଝିହେଉଛି ତ ସବୁ ମାନେ ଲିଗାଲ ପ୍ରୋସେସ୍ରେ ଆମକୁ ଆକାଉଣ୍ଟସ ରେକର୍ଡ଼ କରିବାର ଅଛି। ମନ ଇଚ୍ଛା ରେକର୍ଡ଼ କଲେ ସେଇଟାକୁ କିଏ କନସିଡ଼ର କରିବେ ନାହିଁ, ବୁଝିହେଲା। ତ ଆକାଉଣ୍ଟିଂ ଆଜି ଗୋଟେ ଇନଫର୍ମେସନ୍ ସିଷ୍ଟମ, ତାକୁ ଆମେ କ'ଣ କରିବା, ଭଲସେ ପୁରାପୁରି କ'ଣ କରିବା, ପଢ଼ିବା ଦରକାର। ତ ଫାଷ୍ଟ ୟୁନିଟ୍ ଯେଉଁଟା ଅଛି ତୁମର ଇଣ୍ଟ୍ରୋଡକ୍ସନ୍ ଟୁ ଆକାଉଣ୍ଟିଂ, ତ ଏକୁ ଏ ଯେଉଁ ୟୁନିଟ୍ ୱାନ୍ରେ ତୁମର ଚାପ୍ଟର ୱାନ୍, ଏଥିରେ କ'ଣ ବୁଝିବ ତୁମେ ଡିଟେଲ୍ସ, ଖାଲି ଆକାଉଣ୍ଟିଂ କ'ଣ, ଆକାଉଣ୍ଟିଂର ଇମ୍ପୋର୍ଟାନ୍ସ କ'ଣ, କ'ଣ ସବୁ ପ୍ରୋସେସ୍ ରହିଛି, ବୁକ୍ କିପିଂ କ'ଣ, ଆକାଉଣ୍ଟିଂ କେଉଁ ପ୍ରୋସେସ୍ରେ ଆମେ ରିଲେସନ୍ ବିଟୱିନ୍ ବୁକ୍ କିପିଂ ଆକାଉଣ୍ଟିଂ ଏଇସବୁ ଜିନିଷ, ଆକାଉଣ୍ଟିଂ ସାଇକେଲ୍ କ'ଣ, ତ ଇଏ ଆକାଉଣ୍ଟିଂକୁ କ'ଣ ପାଇଁ ବିଜନେସ୍ର ଲାଙ୍ଗୁଏଜ୍ ବୋଲି ଆମେ କହୁଛନ୍ତି, ତ ଏସବୁ ଜିନିଷ ଆମେ ଏଇ ଚାପ୍ଟର୍ ପଢ଼ିବା। ତାହେଲେ ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର, ବେସିକ୍ ନା, ବହୁତ ବହୁତ ସାରା ଜିନିଷ ୟା ଭିତରେ ଅଛି, ଏହାକୁ ତୁମର ମାନେ ତୁମେ ଭଲସେ ପଢ଼ିବା ଦରକାର। ତାପରେ ନେକ୍ସଟ ହେଲା କ'ଣ, ବେସିକ୍ ଆକାଉଣ୍ଟିଂ କନସେପ୍ଟ, ତାମାନେ ଏଇଥିରେ ବତା ହେଇଛି ତୁମର କିଛି ଗ୍ୟାପ୍, ଜେନେରାଲି ଆସେପ୍ଟେଡ୍ ଆକାଉଣ୍ଟିଂ ପ୍ରିନ୍ସିପଲ, ମାନେ ଜେନେରାଲି ଆସେପ୍ଟେଡ୍ ଆକାଉଣ୍ଟିଂ ପ୍ରିନ୍ସିପଲ, ତାମାନେ ଆକାଉଣ୍ଟିଂର ଯେଉଁ ପ୍ରିନ୍ସିପଲ, ଯେଉଁ ଗାଇଡ଼ଲାଇନ୍ସ, ଯେଉଁ ପ୍ରୋସେସ୍, ଯେଉଁ ଟେକ୍ନିକ୍ସ ଆମେ ଫଲୋ କରିକି ଆକାଉଣ୍ଟସ ରେକର୍ଡ କରୁଛନ୍ତି, ସେଇଟା ମାନେ କ'ଣ ହେବା ଦରକାର, ଜେନେରାଲି ଆସେପ୍ଟେଡ୍ ହେବା ଦରକାର, ମାନେ ସବୁ ଲୋକ ତାକୁ ମାନେ ସବୁ ବିଜନେସ୍ ଇଣ୍ଡଷ୍ଟ୍ରିରେ ସେଇ ଟାଇପ୍ର ଫର୍ମାଟ୍ରେ କ'ଣ ହେଉଥିବା ଦରକାର, ରେକର୍ଡ଼ ହେଉଥିବା ଦରକାର, ଏମିତି କିଛି ଜିନିଷ ମାନେ କିଛି ସେଟ୍ ଅଫ୍ ରୁଲ୍ସ, ସେଟ୍ ଅଫ୍ ଗାଇଡ଼ଲାଇନ୍ସ, ସେଟ୍ ଅଫ୍ ପ୍ରୋସେସ୍, ତ ଏଇସବୁ ବିଷୟରେ ଇଏ ହେଉଛି ତୁମର ବେସିକ୍ ଆକାଉଣ୍ଟିଂ କନସେପ୍ଟ, ତା'ମାନେ କେଉଁ ସିଷ୍ଟମ୍ରେ ତୁମେ ଆକାଉଣ୍ଟସ ରେକର୍ଡ଼ କରିବ ଏ ବିଷୟରେ। ତାହେଲେ ଇଏ ଯେଉଁ ଦୁଇଟା ଚାପ୍ଟର ନା, ଇଏ ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର, ଏକୁ ଯଦି ଭଲସେ ତୁମେ ପଢ଼ିଦେଲ ତାହେଲେ ତୁମକୁ ଆଗ ଚାପ୍ଟର ବି ବହୁତ ହେଲ୍ପ କରିବ ସେଇଟା। ତା'ପରେ ନେକ୍ସଟ ଅଛି କ'ଣ ନା, ୟୁନିଟ୍ ଟୁରେ ତୁମର ଅଛି ଜର୍ନାଲ, ଲେଜର୍ ଆଉ ଟ୍ରାଏଲ୍ ବାଲାନ୍ସ। ଓକେ, ତା'ମାନେ ମୁଁ ତୁମକୁ ଯଦି କହିବି ଅପ୍ ଟୁ ଟ୍ରାଏଲ୍ ବାଲାନ୍ସ ପର୍ଯ୍ୟନ୍ତ, ତା'ମାନେ ଏତିକି ପର୍ଯ୍ୟନ୍ତ, ବୁଝିହେଉଛି ଯଦି
ଜଣେ ପିଲା କ୍ଲିୟର ହୋଇଯାଉଛି ଜର୍ନାଲରେ କ'ଣ ଯେଉଁ ରେକର୍ଡିଂଟା ଯେଉଁ ରେକର୍ଡିଂ ଷ୍ଟେଜ୍ଟା ଏଇଟା ହେଉଛି ଲେଜର୍ କ୍ଲାସିଫାଇ କରୁଛନ୍ତି ସବ୍ସିଡ଼ାରୀ ବୁକ୍ ହେଲା ସବ୍ ଜର୍ନାଲ ଜର୍ନାଲର ସବ୍ ଜର୍ନାଲ ହେଉଛି ସବ୍ସିଡ଼ାରୀ ବୁକ୍ ଯେମିତି ତୁମର ଯେଉଁଭଳି ପ୍ରୋସେସ୍ରେ ତୁମେ ଦେଖିଥିବ ତୁମର ଇଂଲିଶରେ ଯେମିତି ନାଉନ୍ ପ୍ରୋନାଉନ୍ କରିକି ସେମିତି ଅଛି ଏଇଟା ମାନେ ଅଛି ତ ଏଠି ସେହିଭଳି ତୁମର ଏଇଟା ସବ୍ସିଡ଼ାରୀ ବୁକ୍ ଅଛି ଇଏ ଏକୁ ବଡ଼ ବଡ଼ ଇଣ୍ଡଷ୍ଟ୍ରି ସବୁ କ'ଣ କରୁଛନ୍ତି ଏମିତି ପୁଣି ସବ୍ ଜର୍ନାଲ ପ୍ରିପାରେସନ୍ କରୁଛନ୍ତି ଓକେ ଦେନ୍ ହେଲା ଟ୍ରାଏଲ୍ ବାଲାନ୍ସ ଯେଉଁଟାକି ଆମେ ସମରୀ ଅଫ୍ ଆକାଉଣ୍ଟସ୍ ବୋଲି କହୁଛନ୍ତି ଡେବିଟ୍ କ୍ରେଡ଼ିଟ୍ ବାଲାନ୍ସ ତ ଇଏ ତା ମାନେ ଓଭରାଲ୍ ତୁମକୁ କ'ଣ କରିବାକୁ ପଡ଼ିବ ଯେଉଁ ଦୁଇଟା ୟୁନିଟ୍ ଅଛି ମୁଁ ଯଦି କହିବି ନା ପୁରା ବହିର ଏଇ ଦୁଇଟା ୟୁନିଟ୍ ୟୁନିଟ୍ ୱାନ୍ ୟୁନିଟ୍ ଟୁର ଯେଉଁ ତିନିଟା ଚାରିଟା ଚାପ୍ଟର ଅଛି ଏକୁ ଯଦି ତୁମେ ପୁରା କ୍ଲିଅର ହୋଇଯାଉଛ ତାହେଲେ ଜୀବନସାରା ତୁମେ ଆକାଉଣ୍ଟସ୍ରେ ସବୁ ଜାଗା ଉପରେ ଭଲ ପରଫର୍ମାନ୍ସ କରିବ ବେସିକ୍ଟା ଏଇ ଚାରିଟା ଚାପ୍ଟର ମାନେ ଅପ୍ ଟୁ ଟ୍ରାଏଲ୍ ବାଲାନ୍ସ ପର୍ଯ୍ୟନ୍ତ ପୁରା କ୍ଲିଅର ହୋଇଯିବା ଦରକାର କ୍ଲିଅର ହେଲେ ତୁମେ ସେକେଣ୍ଡରେ ଭଲ ପରଫର୍ମାନ୍ସ କରିବ +3 MBA ଯାହା ପଡ଼ିବ ଭବିଷ୍ୟତରେ ଚାର୍ଟାର ତୁମକୁ ସେଥିରେ ବି ଭଲ ପରଫର୍ମାନ୍ସ ତୁମେ କରିବ ଏଇ ଚାରିଟା ଚାପ୍ଟରକୁ ମାନେ ଅପ୍ ଟୁ ଲେଜର୍ ଆକାଉଣ୍ଟ ଟ୍ରାଏଲ୍ ବାଲାନ୍ସ ପର୍ଯ୍ୟନ୍ତ କ'ଣ ହେବା ଦରକାର ପୁରା କ୍ଲିଅର ହୋଇଯିବା ଦରକାର ବୁଝା ପଡ଼ିଲା ଓକେ ତାପରେ ନେକ୍ସଟ ହେଲା ୟୁନିଟ୍ 3 ୟୁନିଟ୍ 3ରେ କ'ଣ ଅଛି ନା ୟୁନିଟ୍ 3ରେ ତୁମର ହେଉଛି କ'ଣ ଅଛି ନା ଗୋଟେ ଥିଲା ବିଲ୍ସ ଅଫ୍ ଏକ୍ସଚେଞ୍ଜ ଆଉ ଗୋଟେ ଥିଲା କ'ଣ ନା ତୁମର ହେଉଛି କମ୍ପ୍ୟୁଟରାଇଜଡ୍ ଆକାଉଣ୍ଟିଂ କମ୍ପ୍ୟୁଟରାଇଜଡ୍ ଆକାଉଣ୍ଟିଂ କିଛି ଜରୁରୀ ନାହିଁ ସେଇଟା ମାନେ ରହିଯାଇଥିଲା ଖାଲି ତାକୁ ନ ପଢ଼ିଲେ କିଛି ପ୍ରୋବ୍ଲେମ୍ ନାହିଁ ମାନେ ମୁଁ କହିବି ନ ପଢ଼ିବା ବି ଦରକାର ତାକୁ କିଛି ପ୍ରୋବ୍ଲେମ୍ ନାହିଁ ବର୍ତ୍ତମାନ ଜରୁରୀ ନାହିଁ ତୁମ ପାଇଁ ସେଇଟା ତ ୟୁନିଟ୍ 3 ଆଉ ଗୋଟେ ଥିଲା ବିଲ୍ସ ଅଫ୍ ଏକ୍ସଚେଞ୍ଜ ତୁମ ବୁକ୍ରେ ସେ ଚାପ୍ଟର ଅଛି ତୁମେ ଚାହିଁଲେ ତାକୁ ପଢ଼ାଇ ଦେଇପାରିବ ବୁକ୍ ବିଲ୍ସ ଅଫ୍ ଏକ୍ସଚେଞ୍ଜ କାହିଁକି ନା ତା ଦେହରେ କିଛି ଟର୍ମ ଅଛି ଯେମିତି ବିଲ୍ସ ରିସିଭେବୁଲ୍ ବିଲ୍ସ ପେବୁଲ୍ ଏଇଟା ତୁମର ଜର୍ନାଲ୍ରେ ବି ୟୁଜ୍ ହେଉଛି ମାନେ ଲେଜର୍ରେ ବି ୟୁଜ୍ ହେଉଛି ତ ଇଏ ସବୁ ବହୁ ଜାଗାରେ ୟୁଜ୍ ହେବ ତେଣୁକରି ତାକୁ ବୁଝିଯିବା ଦରକାର ତ ବିଲ୍ ଅଫ୍ ଏକ୍ସଚେଞ୍ଜଟାକୁ ମୋ ସଜେସନ୍ ହେଉଛି କ'ଣ ତୁମେ ତାକୁ ଟିକିଏ ପଢ଼ିଦେବ ମାନେ ବୁଝିଦେବ କେଉଁ ଟିଚର୍ ପାଖରୁ ଓକେ ଯେ ନହେଲେ ଭିଡ଼ିଓ ବି ମୁଁ ଅପଲୋଡ଼୍ କରୁଛି ତାକୁ ଦେଖିଦେଇପାରିବ ଓକେ ନେକ୍ସଟ ହେଲା କ'ଣ ନା ଆଇ ଭି ୟୁନିଟ୍ ଆଇ ଭି ହେଉଛି କ'ଣ ରେକ୍ଟିଫିକେସନ୍ ଅଫ୍ ଏରର୍ସ ତାପରେ ହେଉଛି ବ୍ୟାଙ୍କ ରିକନ୍ସିଲେସନ୍ ଷ୍ଟେଟମେଣ୍ଟ ଇଏ ଟିକିଏ ମାଷ୍ଟର ଲେଭେଲ୍କୁ ପଳାଇ ଆସିଲା ମାନେ ଇଏ ଚାପ୍ଟର ଡିଫିକଲ୍ଟ କିନ୍ତୁ ଯିଏ ଅପ୍ ଟୁ ଟ୍ରାଏଲ୍ ବାଲାନ୍ସ ପର୍ଯ୍ୟନ୍ତ କ୍ଲିଅର୍ ଥିବ ଭଲସେ ସେ ରେକ୍ଟିଫାଇ କରିଦେବ ରେକ୍ଟିଫାଇ ମାନେ କ'ଣ ଭୁଲ ହୋଇଛି ତୁମେ ତାକୁ କରେକ୍ସନ୍ କରିବ ବୁଝୁଛି ତୁମେ କିଛି ଗୋଟେ ଭୁଲ କରିଦେଇଛି ଜଣେ ଆକାଉଣ୍ଟସ୍ ଜାଣିନି ସେ କିଛି ରେକର୍ଡିଂ ମାନେ ଜର୍ନାଲ ଲେଜର୍ କିଛି ଗୋଟେ ଭୁଲ କରିଛି ତୁମେ ତାକୁ କରେକ୍ସନ୍ କରିବ ତା ମାନେ କ'ଣ ତୁମର ସେ ଲେଭେଲ୍ରେ ପହଞ୍ଚି ଯାଇଥିବା ଦରକାର ତା ମାନେ କେଉଁ ଲେଭେଲ୍ରେ ପହଞ୍ଚି ଦେଇଥିବା ମିନି ମାଷ୍ଟର ହୋଇଯାଇଥିବା ଦରକାର ବୁଝିହେଉଛି ଛୋଟ ମୋଟ ମାଷ୍ଟର ହୋଇଯାଇଥିବା ଦରକାର ତାହେଲେ କ'ଣ କହିଲି ଦୁଇଟା ୟୁନିଟ୍ ଯେ ଫାର୍ଷ୍ଟ ୟୁନିଟ୍ ସେକେଣ୍ଡ ୟୁନିଟ୍ ଯେ କ୍ଲିଅର ହୋଇଯାଇଥିବ ସେ ନିଶ୍ଚିତ ରୂପେ ୟୁନିଟ୍ ଆଇ ଭି ବି ତାକୁ କିଛି କଷ୍ଟ ହେବ ନାହିଁ ଆଉ ବ୍ୟାଙ୍କ ରିକନ୍ସିଲେସନ୍ ଷ୍ଟେଟମେଣ୍ଟ କ'ଣ କହିଲ ହଁ ଏଥିରେ ଆହୁରି କିଛି ଜିନିଷ ଜାଣିବ କ'ଣ କହିଲ ନା ଯେମିତି ଟାଇପ୍ସ ଅଫ୍ ଏରର୍ କ'ଣ କ'ଣ ସବୁ ଏରର୍ସ ଅଛି ଡିଫରେଣ୍ଟ ଟାଇପ୍ ଅଫ୍ ଏରର୍ ଏରର୍ ଅଫ୍ ଅମିସନ୍ କମିସନ୍ ପ୍ରିନ୍ସିପୁଲ୍ ଏରର୍ ବହୁତ ସାରା ଏରର୍ ଟାଇପ୍ର ଯେମିତି ସବୁ ଜିନିଷ ଜାଣିବ ଭୁଲ ସବୁ କ'ଣ କ'ଣ ପସିବୁଲ୍ ଆକାଉଣ୍ଟସ୍ରେ ହୋଇପାରିବ ଦେନ୍ ହେଲା ବ୍ୟାଙ୍କ ରିକନ୍ସିଲେସନ୍ ଷ୍ଟେଟମେଣ୍ଟ ବ୍ୟାଙ୍କ ରିକନ୍ସିଲେସନ୍ ଅର୍ ବ୍ୟାଙ୍କ ରିକୋ ବୋଲି ତାକୁ ଆମେ କହୁଛନ୍ତି ଦେଖ ଆମେ ଇଣ୍ଡିଭିଜୁଆଲ୍ ଯଦି ଜଣେ ମନେକର ମୋର ଗୋଟେ ବ୍ୟାଙ୍କରେ ଆକାଉଣ୍ଟ ଅଛି ମୁଁ କ'ଣ କରୁଛି ନା କେତେ ଟଙ୍କା ଡିପୋଜିଟ୍ କରୁଛି କ'ଣ କରୁଛି କେତେ ଟଙ୍କା ଅଛି ମୁଁ ଏକୁଟିଆ କେଉଁଠି ଥରେ ଅଧିକ ଡିପୋଜିଟ୍ କରୁଛି ମୋର ମନେ ରଖୁଛି ମନେ ରଖିପାରିବି କିନ୍ତୁ ଚିନ୍ତା କର ବଡ଼ ବିଜନେସ୍ ଯଦି ବ୍ୟାଙ୍କରେ କେତେ ଟଙ୍କା ଡିପୋଜିଟ୍ ହେଲା କେତେ ଟଙ୍କା ୱିଡ୍ରୋ ହେଲା ସେ ତ ଆଉ ସେମିତି ହିସାବ ଜଣେ ତ ରଖିପାରିବନି ତ ଏଠି ବହୁତ ସାରା ଟ୍ରାଞ୍ଜାକ୍ସନ୍ କିଏ ଆସିକି ଆମ ନାଁରେ ଆପକାପେ ଡିପୋଜିଟ୍ କରିଦେଉଥିବ ଆମେ ଜାଣିନଥିବା ବିଜନେସ୍ରେ ନା ପେମେଣ୍ଟ କେଉଁଠି ଆମ ଆକାଉଣ୍ଟରୁ ଆପକାପେ କଟିକି କେଉଁଠି ପେମେଣ୍ଟ ହୋଇଯାଉଥିବ ମାନେ ଇନଷ୍ଟ୍ରକ୍ସନ୍ ଦିଆହେଇଥିବ ପେମେଣ୍ଟ ହୋଇଯାଉଥିବ ତ ଏମିତି ବହୁତ ସାରା ଜିନିଷ ହେଉଥିବ ତ ଏଠି କ'ଣ ହେବ ନା ବ୍ୟାଙ୍କ ଗୋଟେ ରେକର୍ଡ଼ କରୁଥିବ ଯେଉଁଟା ପାସ୍ବୁକ୍ ବାଲାନ୍ସ ସେଠି ଗୋଟେ କିଛି ଦେଖାଉଥିବ ଦେଖାଉଥିବ କ'ଣ ମନେକର ବ୍ୟାଙ୍କରେ ଯେଉଁ ବ୍ୟାଙ୍କ ଯେଉଁଟା ରେକର୍ଡ଼ କରୁଛି ପାସ୍ବୁକ୍ରେ ସେଠି କ'ଣ ହେଉଛି ଦେଖାଉଛି ମନେକର 50 ଲକ୍ଷ ବାଲାନ୍ସ କିନ୍ତୁ ଆମର ଯେଉଁ ରେକର୍ଡ କରୁଛନ୍ତି କେତେ ଟଙ୍କା ଡିପୋଜିଟ୍ ହେଲା କେତେ ଟଙ୍କା ୱିଡ୍ରୋ ହେଲା କ୍ୟାସ୍ବୁକ୍ ବ୍ୟାଙ୍କରେ ତ କ୍ୟାସ୍ବୁକ୍ରେ ତ ସେଠି କିଛି ମାନେ ମିସ୍ମ୍ୟାଚ୍ କରୁଛି ଦୁଇଟା ଭିତରେ ମ୍ୟାଚ୍ କରୁନି ବ୍ୟାଙ୍କ ଯେଉଁ ରେକର୍ଡ଼ କରୁଛି ଆମେ ଯେଉଁ ରେକର୍ଡ଼ କରୁଛନ୍ତି ଦୁଇଟା ଭିତରେ ଆମେ ବ୍ୟାଙ୍କରେ କେତେ ଟଙ୍କା ଡିପୋଜିଟ୍ କଲେ ଆମେ ବି ତ ଆମ ନିଜ ବିଜନେସ୍ରେ ରେକର୍ଡ଼ କରୁଥିବା ସେଟାକୁ ଯେଉଁ କ୍ୟାସ୍ବୁକ୍ ବୋଲି ଆମେ ତାକୁ କହୁଛନ୍ତି କ୍ୟାସ୍ବୁକ୍ ଅର୍ ବ୍ୟାଙ୍କ ବୁକ୍ ତ ସେଠି ପାସ୍ବୁକ୍ ଯେଉଁଟା ଅର୍ ବ୍ୟାଙ୍କ ଷ୍ଟେଟମେଣ୍ଟ ଯେଉଁଟା ତା ସହିତ ମ୍ୟାଚ୍ କରୁନଥିବ ସେଇ ଯେଉଁ ମିସ୍ମ୍ୟାଚ୍ ହେଉଛି ତାକୁ ଆମେ କ'ଣ କରୁଛନ୍ତି ନା ରିକନ୍ସିଲେସନ୍ କରୁଛନ୍ତି ବାଲାନ୍ସ ଆଜ୍ ପାର୍ କ୍ୟାସ୍ବୁକ୍ ଅର୍ ବାଲାନ୍ସ ଆଜ୍ ପାର୍ ପାସ୍ବୁକ୍ ଇଏ ହେଲା ତୁମର ପାଠ ବୁଝିହେଉଛି ତାହେଲେ ଆକାଉଣ୍ଟସ୍ ଲେବୁଲ୍ ଡିଫିକଲ୍ଟି କ'ଣ କହିବି ଆକାଉଣ୍ଟସ୍ କଷ୍ଟ ନୁହେଁ ଆକାଉଣ୍ଟସ୍ କ'ଣ କରୁଛନ୍ତି ପିଲା ମୁଁ ମୋ ଏକ୍ସପିରିଏନ୍ସରୁ କହୁଛି ପାଖାପାଖି 10 ଇୟର୍ ହେଲା 11 ଇୟର୍ ହେଲା ମୁଁ ପଢ଼ାଉଛି ତ ଏଠି ମୋ ଏକ୍ସପିରିଏନ୍ସରୁ କହୁଛି ଯେ କ'ଣ ଆମେ ମିଷ୍ଟେକ୍ ଆମ ପଢ଼ିଥିଲା ବେଳେ ମୁଁ ବି କ'ଣ ମିଷ୍ଟେକ୍ କରୁଥିଲି ମୁଁ ସେହି ଏକ୍ସପିରିଏନ୍ସରୁ କହୁଛି ଯେ କ'ଣ ପାଇଁ ପିଲାଙ୍କର ବହୁତ ସାରା ପିଲା ଆକାଉଣ୍ଟସ୍ରେ ପରଫର୍ମାନ୍ସ ଖରାପ କରୁଛନ୍ତି ଯିଏ ଭଲ କରୁଛନ୍ତି ଯେଉଁମାନେ ଖରାପ କରୁଛନ୍ତି କାହିଁକି
ନା ସିଏ କ'ଣ କରୁଛନ୍ତି ନା ଇଏ ଯେଉଁ ଥିଓରି ଜିନିଷକୁ ଜଜ୍ କରୁନାହାନ୍ତି, ଫାଷ୍ଟରୁ ଅତାରସା ହେଇକି କେମିତି ପଢ଼ିବ କି ମୋର ବହିର ଅଧେ ସରିଗଲା, ଚାରିଟା ଚାପ୍ଟର ସରିଗଲା, ପାଞ୍ଚଟା ଚାପ୍ଟର ସରିଗଲା, ସେଇଟା ଜରୁରୀ ନାହିଁ। ପିଲାଙ୍କୁ କେତେଥର ମୁଁ ସବୁ ଭିଡ଼ିଓରେ ବାରମ୍ବାର କରିକି ବି ଫୋର୍ସ କରିକି କହୁଛି, ନିଜ ପିଲା ମାନେ ନିଜ ଭାଇ ମାନେ ନିଜ ପିଲାଙ୍କ ଭଳିଆ ଭାବିକି କହୁଛି, ଫିର୍ ବି ମାନେ ପିଲା ତାକୁ ବୁଝୁନାହାନ୍ତି, କ'ଣ କରୁଛନ୍ତି, ଡେଇଁ ପଡ଼ିକି ପଳେଇଯିବୁ ସାର୍ ଦେବୁ ଇଏ କରିବୁ। ନାଇଁ ରେ, ତୁମେ ଯଦି ଏଇ ଦୁଇଟା ଚାପ୍ଟର ବହି ତୁମ କମର୍ସର ସବୁ ବୁକ୍ ଗୋଟେ ସାଇଟ୍, ଆକାଉଣ୍ଟାନ୍ସି ବୁକ୍ ଗୋଟେ ସାଇଟ୍ ରଖ, ବୁଝିହେଉଛି, ୟାକୁ ଯଦି ତୁମେ ଭଲ ପଢ଼ିବ ନିଶ୍ଚିତ ତୁମର ସବୁଥିରେ ଭଲ ପରଫର୍ମାନ୍ସ ହେବ। ଫାଷ୍ଟ ଇୟର୍ ମାନେ ପୁରା ମାଷ୍ଟର୍ ହୋଇଯିବା ଦରକାର ଆକାଉଣ୍ଟସ୍ର, ବୁଝିହେଉଛି। ଆଉ ମୁଁ ବାରମ୍ବାର ଫୋର୍ସ କରୁଛି, ପିଲା ମିଷ୍ଟେକ୍ କ'ଣ କରୁଛନ୍ତି ନା ଇଏ ଥିଓରି ଜିନିଷକୁ ଟୋଟାଲି ଜଜ୍ କରୁନାହାନ୍ତି, ପଳେଇ ଯାଉଛନ୍ତି। ତୁମର ବେସିକ୍ ଜର୍ନାଲ, ଲେଜର୍, ଟ୍ରାଏଲ୍ ବାଲାନ୍ସ, ଇଏ ଥିଓରି ଯେଉଁ ଦୁଇଟା ଚାପ୍ଟର ଫାଷ୍ଟ ୟୁନିଟ୍ରେ ଅଛି, ଦୁଇଟା ଚାପ୍ଟର ନୁହେଁ ତ, ଅଧିକ ଚାପ୍ଟର ଅଛି, ତିନିଟା ଚାପ୍ଟର ଅଛି, କିନ୍ତୁ କେତେଟା ଚାପ୍ଟର ଅଛି, ତିନିଟା ଚାପ୍ଟର ଅଛି। ଏ ଯେଉଁ ଦୁଇଟା ୟୁନିଟ୍ ଫାଷ୍ଟରୁ ତୁମ ବୁକ୍ରେ ଆକ୍ଚୁଆଲି ତିନିଟା ଚାପ୍ଟର କରିକି ଦେଇଛି, ଏଠି ତ ଦୁଇଟା ହେଡ଼ିଂ ରହିଛି କିନ୍ତୁ ୟୁନିଟ୍ ୱାନ୍ରେ ତିନିଟା ଚାପ୍ଟର ଅଛି। ଦେନ୍ ହେଲା ତୁମର ହେଉଛି ଚାପ୍ଟରରୁ କିଛି ମିଳିବନି, ପାଠ ତ ସେଇଆ, ସେଇ ଗୋଟେ ଦୁଇଟା ଚାପ୍ଟର ହଉ ଗୋଟେ ଚାପ୍ଟର କର, ଏଇଟା ତୁମ ବୁକ୍ ଉପରେ ଡିପେଣ୍ଡ କରୁଛି। ଦେନ୍ ହେଲା ଜର୍ନାଲ, ଲେଜର୍, ଟ୍ରାଏଲ୍ ବାଲାନ୍ସ, ଏକୁ ବି ତୁମେ ସଫିସିଏଣ୍ଟ ଟାଇମ୍ ଦେବ, ସବୁ ପଏଣ୍ଟର ଯେଉଁ କଣ୍ଡିସନ୍ ସବୁ ଜର୍ନାଲରେ ତାକୁ ମନେ ରଖିବ, ତା'ର ପ୍ରିନ୍ସିପଲ୍ସ, ତା'ର ଯେଉଁ ରୁଲ୍ସ ଜର୍ନାଲ ଏଣ୍ଟ୍ରି କେମିତି କରୁଛନ୍ତି, ତ ସବୁଗୁଡ଼ାକୁ ଭଲସେ ମନେ ରଖିକି ଆସେଟ୍ ଲାଇବିଲିଟିଜ୍, ଏକ୍ସ ଟାଇପ୍ସ ଅଫ୍ ଆସେଟ୍, ଟାଇପ୍ସ ଅଫ୍ ଲାଇବିଲିଟିଜ୍, ସବୁ ପୁରା କ୍ଲିଅର୍ ହୋଇକି ପଢ଼ି ପଢ଼ିକା ଯିବ। ବର୍ଷ ସାରା ଯଦି ତୁମେ ଏଇ ଦୁଇଟା ୟୁନିଟି ବି କ୍ଲିଅର୍ ହୋଇଯିବ ଭଲସେ, ସେତିକି ବି ତୁମକୁ ସଫିସିଏଣ୍ଟ ସେକେଣ୍ଡ ଇୟର ପାଇଁ ପୁରା ସଫିସିଏଣ୍ଟ। ତୁମେ ସବୁ ସାରିଦେଇଥିବ କିନ୍ତୁ ଦେଖିଲା ବେଳକୁ ଯଦି ତୁମେ ମାଷ୍ଟ୍ରୀ ହୋଇନଥିବ ଏଇ ଦୁଇଟା ୟୁନିଟ୍ର, ତାହେଲେ ତୁମକୁ ବି ଫାଇଦା ମିଳିବନି ସେକେଣ୍ଡ ଇୟର୍ରେ। ସେକେଣ୍ଡ ଇୟର୍ରେ ସେମିତି ଷ୍ଟ୍ରଗଲ୍ କରିବ, ପୁଣି ସେକେଣ୍ଡ ଇୟର୍ କ'ଣ, ତାପରେ ଆଗକୁ ବି ଷ୍ଟ୍ରଗଲ୍ କରିବ, ବୁଝିହେଉଛି, ଯେଉଁ ବି ପାଠ ପଢ଼, ଆଇ ଏମ୍ ବି ଏ, ବି ବି ଏ, ଯାହା କରୁଛ, ହେଲା। ତେଣୁକରି ଆକାଉଣ୍ଟସ୍ଟାକୁ କ'ଣ କହୁଛି, ସବୁ ପେପର୍ ଗୋଟେ ସାଇଡ୍, ଇଏ ଗୋଟେ ସାଇଡ୍, ଏହାକୁ ସେଇ ଅନୁସାରେ ଭାବିକି ପଢ଼ିବ। ଦେନ୍ ହେଲା ମୁଁ ତୁମର ନେକ୍ସଟ ପେପର, ଏଇଟା ପଛରେ ମୁଁ ଡିସ୍କସନ୍ କରିବି ବ୍ୟାଙ୍କିଂ ଆଣ୍ଡ ଇନ୍ସୁରାନ୍ସ, ଆଗେ ତୁମକୁ ତୁମର ଯେଉଁଟା କମ୍ପଲସରୀ ପେପର ଯେଉଁଟା BMS ଆକାଉଣ୍ଟାନ୍ସି, ଦେନ୍ ହେଲା BMS ଯେଉଁଟାକି ବିଜନେସ୍ ମ୍ୟାଥମେଟିକ୍ସ ଆଣ୍ଡ ଷ୍ଟାଟିଷ୍ଟିକ୍ସ, ଏଇଟାକୁ ବି ଡିସ୍କସନ୍ କରୁଛି। ନେକ୍ସଟ ପେପର ଏଇଟା ହେଉଛି ତୁମର ମାନେ କ'ଣ କମ୍ପଲସରୀ ପେପରଟା, ତ ଏହାକୁ ତୁମକୁ ରଖିବାକୁ ପଡ଼ିବ। BMSରେ କ'ଣ କରିବ ଦେଖ, BMSରେ ଯେଉଁ ଚାରିଟା ମାନେ ତୁମର ୟୁନିଟ୍ ଅଛି, ଗୋଟେ ୟୁନିଟ୍ ତ ପ୍ରୋଜେକ୍ଟ ୟୁନିଟ୍ଟା, ତ ଏଠି ପେପର୍ ୱାନ୍ ଯେଉଁ BMSରେ ଫାର୍ଷ୍ଟ ୟୁନିଟ୍ରେ ଦେଖ ବିଜନେସ୍, ଆର୍ ଏଥିରେ ଦୁଇଟା ପାର୍ଟ, ଗୋଟେ ହେଲା ବିଜନେସ୍ ମ୍ୟାଥମେଟିକ୍ସ ଆଣ୍ଡ ଷ୍ଟାଟିଷ୍ଟିକ୍ସ। ଷ୍ଟାଟିଷ୍ଟିକ୍ସଟା ତୁମର ଯେଉଁ ଫାର୍ଷ୍ଟ ଇୟର୍ ଅଛି ସେଇଟା କମ୍ପ୍ଲିଟଲି ଥିଓରି, ବୁଝିହେଉଛି। ଆଉ ମ୍ୟାଥମେଟିକ୍ସ ପାର୍ଟ ଯେଉଁ ଆରିଥମେଟିକ୍ ଅଛି, ଦେଖ ଫାର୍ଷ୍ଟ ପାର୍ଟ ହେଉଛି ପ୍ରଫିଟ୍ ଲସ୍, ଅଲରେଡ଼ି ତୁମେ ପ୍ରଫିଟ୍ ଲସ୍ ବିଷୟରେ ପଢ଼ିଛ, ଅଲରେଡ଼ି ତୁମେ ପ୍ରଫିଟ୍ ଲସ୍ ବିଷୟରେ ଷ୍ଟାଣ୍ଡାର୍ଡ଼ 6-7-10 ଭିତରେ 2-3 ବର୍ଷ ଦରକାର ପଡ଼ିଲେ ତୁମେ କେଉଁ କେଉଁ କ୍ଲାସ୍ରେ ଫେସ୍ କରିଥିବ ଥିବ। ତାକୁ ଏଠି କ'ଣ କରାହେଇଛି, ଯେହେତୁ ତୁମେ କମର୍ସ ପଢ଼ୁଛ, ଏଠି କେବଳ ତୁମେ କାଲକୁଲେସନ୍ ସହିତ ତା'ର ଯେଉଁ ଟର୍ମ ଗୁଡ଼ାକ ବୁଝିବାର ଅଛି, ଟର୍ମ ଗୁଡ଼ାକ ବୁଝିବାର ଅଛି, ପ୍ରଫିଟ୍ ପରସେଣ୍ଟେଜ୍, ପ୍ରଫିଟ୍ ପରସେଣ୍ଟେଜ୍ ଅନ୍ ସେଲିଂ ପ୍ରାଇସ୍, ପ୍ରଫିଟ୍ ପରସେଣ୍ଟେଜ୍ ଅନ୍ କଷ୍ଟ ପ୍ରାଇସ୍, ସେଭଳି ଲସ୍ ପରସେଣ୍ଟେଜ୍ ତା'ର କଷ୍ଟ ପ୍ରାଇସ୍, ପ୍ରଫିଟ୍ ମାନେ ସେଲିଂ ପ୍ରାଇସ୍ ପରେ, ତ କେମିତି କଷ୍ଟ କାଲକୁଲେସନ୍ ହେଉଛି, ତା'ମାନେ ଟିକିଏ ମାଷ୍ଟ୍ରି ଆସିବା ଦରକାର। ତା'ମାନେ କ'ଣ, ତୁମେ ଯେହେତୁ କମର୍ସ ପଢ଼ୁଛ, ଜେନେରାଲ ଷ୍ଟୁଡେଣ୍ଟମାନଙ୍କଠୁ ତୁମେ ଯେମିତି ଏଇ ଚାପ୍ଟରଟି ଭଲ ପରଫର୍ମାନ୍ସ କରିପାରିବ, ତ ଇଏ ହେଉଛି ତୁମ ବୁକ୍ର ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟର କହିବାକୁ ଗଲେ ମ୍ୟାଥମେଟିକ୍ସ ବୁକ୍ର, ଓକେ, ମାନେ ଫାର୍ଷ୍ଟ ଇୟର୍ରେ। ତା'ପରେ ସେକେଣ୍ଡ ଚାପ୍ଟର ଦେଖ କ'ଣ ଅଛି ନା, ପାର୍ଟନରସିପ୍, ପାର୍ଟନରସିପ୍ ତୁମେ ଏଥିରେ ଥିଓରି ପ୍ରୋବ୍ଲେମ୍ ଦୁଇଟା ଯାକ ଇନଭଲ୍ଭ ଅଛି, କିନ୍ତୁ ଏଠି ମେନ୍ଲି ତୁମର ପ୍ରୋବ୍ଲେମ୍କୁ ବେଶୀ ଗୁରୁତ୍ୱ ଦିଆହେଇଛି। ଏଇଟା ତୁମେ ବିଜନେସ୍ ଷ୍ଟଡିରେ ବି ପଢ଼ିବ ପାର୍ଟନରସିପ୍ ଥିଓରିଟା, ଆଉ ପ୍ଲସ୍ ଟୁ ଫାର୍ଷ୍ଟ ଇୟର୍ରେ, ଆଉ ଆକାଉଣ୍ଟସ୍ର ସେକେଣ୍ଡ ଇୟର୍ରେ ପଢ଼ିବ। ତେଣୁକରି ପାର୍ଟନରସିପ୍ଟା ସେଥିପାଇଁ ପଢ଼ିଦେବାଟା ବି ଭଲ, କିନ୍ତୁ ପାର୍ଟନରସିପ୍ ମ୍ୟାଥ୍ରେ ଏତେ ଜରୁରୀ ନାହିଁ, ଫିର୍ ବି ତୁମେ ତାକୁ ପଢ଼ିଦେବା ଭଲ, କାହିଁକି ନା ଏଇଟା ସେକେଣ୍ଡ ଇୟର୍ ତୁମେ ସେତେବେଳକୁ କରିବ, ତେଣୁ ତୁମକୁ ନିଶ୍ଚିତ ହେଲ୍ପ କରିବ, ତା ସହିତ ତୁମର ବିଜନେସ୍ ଷ୍ଟଡିରେ ବି ତୁମକୁ ଫାର୍ଷ୍ଟ ଇୟର୍ରେ ପଢ଼ିବ ଏଇଟାକୁ, ଓକେ, ଏତେ ଜରୁରୀ ନୁହେଁ, ଫିର୍ ବି ପଢ଼ିଦେବା ଦରକାର, ଯେହେତୁ ଏଇଟା ସେକେଣ୍ଡ ଇୟର୍ ତୁମେ ଫେସ୍ କରିବ ସେଇ ଟାଇପ୍ର କାଲକୁଲେସନ୍ କିଛି। ଦେନ୍ ହେଲା ଲଗାର୍ଦିମ, ଲଗାର୍ଦିମିଟା କ'ଣ ହେଉଛି, ଲଗାର୍ଦିମିଟା କ'ଣ ଗୋଟେ, ଲଗାର୍ଦିମି ହେଉଛି ଗୋଟେ ଟେକ୍ନିକ୍ସଟା, ମାନେ କିଛି ବଡ଼ ପ୍ରୋବ୍ଲେମ୍କୁ ଇଜିଲି ସଲ୍ଭ କରିବା ପାଇଁ ଆମକୁ ହେଲ୍ପ କରିବ, ବୁଝିହେଉଛି। ଲଗାର୍ଦିମି କିଛି କମ୍ପ୍ଲେକ୍ସ ଜିନିଷ ନୁହେଁ, ଲଗାର୍ଦିମିଟା ଗୋଟେ ବାସ୍ ଖାଲି ପ୍ରୋସେସ୍, ଗୋଟେ ମେଥଡ଼୍ଟା, ଗୋଟେ ଟେକ୍ନିକ୍ସଟା, ଯାହା ବୁଝ ତୁମେ, ମୁଁ ତୁମକୁ ଏଇଆ ବୁଝାଉଛି। ତ ଏକୁ ୟୁଜ୍ କରି କ'ଣ କରୁଛନ୍ତି ନା, ଆମେ କିଛି ବଡ଼ ବଡ଼ ପ୍ରୋବ୍ଲେମ୍କୁ ସଲ୍ଭ ଇଜିଲି କରିପାରିବା ମ୍ୟାଥମେଟିକାଲ୍ ପ୍ରୋବ୍ଲେମ୍କୁ। ତ ଏଠି ସେଥିପାଇଁ କ'ଣ ହେଉଛି ନା, ଆମର ଯେଉଁ ଲଗ୍ ଟେବୁଲ୍ଟା କେମିତି ୟୁଜ୍ ହେଉଛି, ବୁଝିହେଉଛି, ଆଉ ତୁମର ଷ୍ଟାଣ୍ଡାର୍ଡ଼ ଫର୍ମ ମାଣ୍ଟିସା, ଆଉ ଲଗ୍ ଭ୍ୟାଲୁ କେମିତି ବାହାର କରାହେଉଛି, ବୁଝିହେଲା, ଏଇସବୁ ଜିନିଷକୁ ବେସିକ୍, ତା'ର ଯେଉଁ ପ୍ରପର୍ଟିଜ୍ଟା ଏଇଟାକୁ ପଢ଼ିବାର ଆମକୁ ଅଛି, ବୁଝିହେଉଛି। ଦେନ୍ ହେଉଛି କ'ଣ, ହଁ, ଲଗ୍ ଭ୍ୟାଲୁ, ଆଣ୍ଟି ଲଗ୍ ଭ୍ୟାଲୁ ଏଗୁଡ଼ା କେମିତି ବାହାର କରିବ, ବେସିକ୍ଟା ଜାଣିବା ଦରକାର, ପୁରା ଯଦି ବି ନ ବୁଝୁଛ ବେସିକ୍ଟା ଜାଣିଗଲେ ବି ସଫିସିଏଣ୍ଟ, ଓକେ। ଦେନ୍ ହେଲା ସିମ୍ପୁଲ୍ ଆଣ୍ଡ କମ୍ପାଉଣ୍ଡ ଇଣ୍ଟରେଷ୍ଟ,
ପ୍ରଫିଟ୍ ଲସ୍ ଚାପ୍ଟର ଗୋଟେ ଇମ୍ପୋର୍ଟାଣ୍ଟ, ଆଉ ଗୋଟେ ଏଇ ଚାପ୍ଟରଟା ବେଶୀ ଇମ୍ପୋର୍ଟାଣ୍ଟ। ଏଇ ପ୍ରଫିଟ୍ ଲସ୍ ଆଉ ଏଇ ଯେଉଁ ସିମ୍ପଲ୍ ଇଣ୍ଟରେଷ୍ଟ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଚାପ୍ଟରକୁ ଭଲସେ ପଡ଼ିବ। ସିମ୍ପଲ୍ ଇଣ୍ଟରେଷ୍ଟ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଅଲରେଡ଼ି ତୁମେ ଜାଣିଛ, ମାନେ କିଛି କିଛି ପଢ଼ିଛ, କିଛି ଆଇଡ଼ିଆ ତୁମର ଅଛି, ଫିର୍ ବି ଏଠି ଟିକେ ମାଷ୍ଟ୍ରି ଲେବୁଲରେ ପଢ଼ିବାର ଅଛି। କାରଣ ୟା ଏଠି ତ ସିମ୍ପଲ୍ ଇଣ୍ଟରେଷ୍ଟ କମ୍ପାଉଣ୍ଡ ଇଣ୍ଟରେଷ୍ଟ ତୁମେ ଦେଖୁଛ, ୟା ପରେ ପୁଣି କ'ଣ ଦେଖିବ, ଯେତେବେଳେ ବଡ଼ ଆଗକୁ ପଢ଼ିଯିବ ସେତେବେଳେ କ'ଣ ପଢ଼ିବ କହିଲ, ଟାଇମ୍ ଭ୍ୟାଲୁ ଅଫ୍ ମନି, ମାନେ ଟାଇମ୍ ମନିର ଭ୍ୟାଲୁଟା। ମନେକର ମୁଁ ଆଜି ତୁମକୁ 100 ଟଙ୍କା ଦେଇଛି, ତୁମେ ମୋତେ ବର୍ଷେ ପରେ ନେକ୍ସଟ ଇୟରକୁ 100 ଟଙ୍କା ରିଟର୍ଣ୍ଣ କରିବ, ତା'ମାନେ ଆଜି ଯେଉଁ 100 ଟଙ୍କାଟା ଦେଇଛି, ଏଇ ନେକ୍ସଟ ଇୟରକୁ ତୁମେ ଯଦି ମୋତେ 100 ଟଙ୍କା ରିଟର୍ଣ୍ଣ କରୁଛ, ତାହେଲେ ମୁଁ ଲସ୍ରେ ପଡ଼ିଲି। କାହିଁକି ନା ମୁଁ ଏବେ 100 ଟଙ୍କା ଦେଉଛି, ଯେଉଁ ଟାଇମ୍ ଗ୍ୟାପ୍ 1 ଇୟର୍ ରହିଲା, ସେ 1 ଇୟର୍ ଭିତରେ ମୋ ଟଙ୍କା କ'ଣ ହେଇଥିବ, ବଢ଼ିଥିବ ନିଶ୍ଚିତ। କାହିଁକି ନା ତୁମର ହେଉଛି ଇନ୍ଫ୍ଲେସନ୍ ରେଟ୍ ଅନୁସାରେ ଟଙ୍କା ଇଣ୍ଟରେଷ୍ଟ ରେଟ୍ ରହିବ, ତୁମର ହେଉଛି କ'ଣ ହେବ ନା ଇଏ ବି ବଢ଼ିଥିବା ଦରକାର। ତ ତେଣୁକରି ଆଜିର ମନିଟା କାଲିର, ଆଜି ଟଙ୍କାଟା କାଲି ଟଙ୍କା ଠାରୁ ବଡ଼, ବୁଝିହେଉଛି। ତ ସେମ୍ ନୁହେଁ, ଦୁଇଟା ଯାକର ଭ୍ୟାଲୁ ସମାନ ନୁହେଁ। ତ ଟାଇମ୍ ଭ୍ୟାଲୁ ସେ ଜିନିଷଟାକୁ ତୁମେ ଯେତେବେଳେ ଆଗକୁ ପଢ଼ିବ ସେତେବେଳେ ଜାଣିବ, ମାନେ ଟାଇମ୍ ଏତେ ସେଥିପାଇଁ ଆମେ ପଢ଼ୁଛନ୍ତି। ଜଣେ ଲୋକଙ୍କୁ କିଛି ଆମେ ଲୋନ୍ ଦେଇଛନ୍ତି, ଧାର ଦେଇଛନ୍ତି, ମାନେ ପରେ ଆମକୁ ବ୍ୟାଙ୍କରୁ ଲୋନ୍ କରୁଛନ୍ତି, ତ ଏଠି କ'ଣ ହେଉଛି, ଟାଇମ୍ ଅନୁସାରେ ଆମକୁ କ'ଣ କରିବାକୁ ପଡ଼ୁଛି, ଟାଇମ୍ର ଭ୍ୟାଲୁ ଅନୁସାରେ ଆମକୁ ମଧ୍ୟ କିଛି ଚାର୍ଜେସ୍ ଦେବାକୁ ପଡ଼ୁଛି, ସେଇ ଅନୁସାରେ ବଢ଼ୁଛି। ଦେନ୍ ହେଲା ତୁମର ବିଜନେସ୍ ଆରିଥମେଟିକ୍ରେ ଆଉ ଗୋଟେ ଚାପ୍ଟର ଅଛି, ଷ୍ଟକ୍ ଆଣ୍ଡ ସେୟାର। ଏଇ ଚାପ୍ଟର ତ ଇମ୍ପୋର୍ଟାଣ୍ଟ, କିନ୍ତୁ କ୍ଲାସ୍ 11ରେ ଇମ୍ପୋର୍ଟାଣ୍ଟ ନୁହେଁ। କାହିଁକି କହୁଛି ନା, ଏଇଟା ହେଉଛି ଷ୍ଟକ୍, କମ୍ପାନୀର ଯେଉଁ ସେୟାର ଷ୍ଟକ୍, ଏସବୁ ବିଷୟରେ ତୁମକୁ ଏତେ ଜଣା ନାହିଁ କ୍ଲାସ୍ 11ରୁ, ମାନେ ପୁରା ବି ନାହିଁ, ଏଇଟା ଅଳ୍ପ କି ଅଛି, ମ୍ୟାଥମେଟିକ୍ସରେ ଅଛି, ତ ଆକାଉଣ୍ଟସରେ ବି ଥିଲେ ଯାହା ଟିକେ ଅଧିକ ଜାଣିଥାନ୍ତ, କିନ୍ତୁ ବେଶୀ କିଛି ଏହା ଭିତରେ ତୁମେ ବୁଝିପାରିବନି। ତେଣୁକରି ତୁମକୁ ଏ ଚାପ୍ଟରଟା ମାନେ ନ ରଖିକି, ମୋ ମତରେ ଯଦି ଏଇଟା 12ରେ ରଖିଥାନ୍ତେ କିମ୍ବା ନ ରଖିଥିଲେ ବି ଟୋଟାଲି ବେଟର୍ ହୋଇଥାନ୍ତା। ଫିର୍ ବି ରହିଛି, ଯଦି ତୁମେ ପଢ଼ିବ ପଢ଼ିବ, କିନ୍ତୁ ଏତେ ଜରୁରୀ ନାହିଁ, ବୁଝିହେଲା, ପଢ଼ିବ ତ ଅଛି ଯେହେତୁ। ଦେନ୍ ହେଲା ବିଜନେସ୍ ଷ୍ଟାଟିଷ୍ଟିକ୍ସ, ବିଜନେସ୍ ଷ୍ଟାଟିଷ୍ଟିକ୍ସ। ବିଜନେସ୍ ଷ୍ଟାଟିଷ୍ଟିକ୍ସରେ ତୁମର କ'ଣ ହେଇଛି ନା, ବିଜନେସ୍ ଷ୍ଟାଟିଷ୍ଟିକ୍ସରେ ତୁମର କନ୍ସେପ୍ଚୁଆଲ୍ ଫ୍ରେମୱାର୍କ ଅଫ୍ ଷ୍ଟାଟିଷ୍ଟିକ୍ସ, ମିନିଂ ଆଣ୍ଡ ଡେଫିନେସନ୍, ଅରିଜିନ୍, ଗ୍ରୋଥ, ଏଇସବୁ ଜିନିଷ ଅଛି, ମାନେ ଥିଓରି, ଟାଇପ୍ସ ଅଫ୍ ଡାଟା, ଡିଫରେଣ୍ଟ ଟାଇପ୍ର ଯେଉଁ ଡାଟା କ୍ୱାଣ୍ଟିଟେଟିଭ୍ ଇନଫର୍ମେସନ୍ ଆମେ କଲେକ୍ସନ୍ କରୁଛନ୍ତି, ବୁଝିହେଉଛି। ତ ସେହିସବୁ ବିଷୟରେ ଅଛି, ବେଶୀ କିଛି ପାଠ ନାହିଁ, ଥିଓରିଟିକାଲ୍ ଜିନିଷ ପଢ଼ିଥିଲେ ନେକ୍ସଟ ଇୟରକୁ ହେଲ୍ପ କରିବ, କାରଣ ନେକ୍ସଟ ଇୟରକୁ ଷ୍ଟାଟିଷ୍ଟିକ୍ସର ପ୍ରୋବ୍ଲେମ୍ ତୁମେ ଫେସ୍ କରିବ, ପ୍ରୋବ୍ଲେମ୍ ରହିବ, ବୁଝିହେଉଛି, ନ୍ୟୁମେରିକାଲ୍ସ ରହିବ। ଦେନ୍ ବାସ୍ ଏତିକି ହେଲା ତୁମର ମ୍ୟାଥମେଟିକ୍ସରେ। ତାହେଲେ ମ୍ୟାଥମେଟିକ୍ସରେ ଦୁଇଟା ଚାପ୍ଟର ମୋଷ୍ଟ ଇମ୍ପୋର୍ଟାଣ୍ଟ, ଗୋଟେ ହେଲା ସିମ୍ପଲ୍ ଇଣ୍ଟରେଷ୍ଟ କମ୍ପାଉଣ୍ଡ ଇଣ୍ଟରେଷ୍ଟ, ଆଉ ଗୋଟେ ହେଲା ପ୍ରଫିଟ୍ ଲସ୍। ଏ ଦୁଇଟାକୁ ତୁମେ ଭଲସେ ମାଷ୍ଟର ହେଇଯିବା ଦରକାର, ଓକେ। ଆଉ ତା'ପରେ ପାର୍ଟନରସିପ୍ ଆଉ ଲଗାର୍ଥମିକ ଟିକେ ବେଶିକି। ଦେନ୍ ହେଲା ବିଜନେସ୍ ଆରିଥମେଟିକ୍, ନା ମ୍ୟାଥମେଟିକ୍, ଏଇଟା ସେକେଣ୍ଡରେ ଗଲା। ତା'ପରେ ନେକ୍ସଟ ହେଉଛି ବିଜନେସ୍ ଷ୍ଟଡି ମ୍ୟାନେଜମେଣ୍ଟ। ବିଜନେସ୍ ଷ୍ଟଡି ମ୍ୟାନେଜମେଣ୍ଟଟା ବି ତୁମର କମ୍ପଲସରି ପେପରଟା, ଏକୁ ବି ତୁମେ ଭଲସେ କ'ଣ ହେବା ଦରକାର, ପଢ଼ିବା ଦରକାର। ଏକ କାହିଁକି ପଢ଼ିବା ଦରକାର କହୁ, ଶୁଣ, ଏ ଥିଓରି ଏକୁ ଏଇଥିପାଇଁ ପଢ଼ିବା ଦରକାର, ତୁମେ ଯେହେତୁ ଖାଲି ତ ନ୍ୟୁମେରିକାଲ୍କୁ ନେଇକି ଷ୍ଟ୍ରଙ୍ଗ ହେଲେ ହେବନି, ତା ସହିତ କ'ଣ ବିଜନେସ୍ ଆଉଟଲୁକ୍ ବି ତୁମର ବଢ଼ିବା ଦରକାର। ପିଲା କ'ଣ କରୁଛନ୍ତି, ମୁଁ ପିଲାଙ୍କୁ ଏଠି ସଜେସନ୍ କ'ଣ କହୁଛି, ଦେଖ ତୁମେ ଏଇ ଚାପ୍ଟରକୁ ପଢ଼ିଦେଇକି ସେତିକି ବଢ଼ିନେ ହେବନି, ଚାପ୍ଟରକୁ ପଢ଼ିବା ସହିତ ସହିତ, ମନେକର ମୁଁ ଦେଖ ଏଠି ପଢ଼ିଲି ନେଚର୍ ଆଣ୍ଡ ଦ ପର୍ପଜ୍ ଅଫ୍ ଅ ବିଜନେସ୍ ଫର୍ ବିଜନେସ୍ ଅର୍ଗାନାଇଜେସନ୍, ତା ମାନେ ଏଠି କ'ଣ ଏ ଚାପ୍ଟରରେ କ'ଣ ବିଜନେସ୍, କ'ଣ ବିଜନେସ୍ ଆମେ କାହାକୁ ଆକ୍ଚୁଆଲି ବିଜନେସ୍ କାହାକୁ କହୁଛନ୍ତି, ବିଜନେସ୍ର ଅବଜେକ୍ଟିଭ୍ କ'ଣ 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 ମାନେ ରିକ୍ୱାୟାର୍ ଅଫ୍ ଏ ସକ୍ସେସଫୁଲ୍ ବିଜନେସ୍, କ'ଣ କ'ଣ ସବୁ ଏସେନ୍ସିଆଲ୍ ମାନେ ଫିଚର୍ସ ହେଲେ ଗୋଟେ ବିଜନେସ୍ ସକ୍ସେସ୍ ହେଇପାରିବ, କ୍ଲାସିଫିକେସନ୍ ଅଫ୍ ବିଜନେସ୍ ଆକ୍ଟିଭିଟିଜ୍, ବିଜନେସ୍ କ'ଣ କରୁଛି, ଇଣ୍ଡଷ୍ଟ୍ରି କ'ଣ, କମର୍ସ କ'ଣ, ବୁଝିହେଉଛି, ଟ୍ରେଡ୍ ଆର୍ଟ ଟୁ କ'ଣ, ମାନେ କମର୍ସର ବହୁତ କିଛି ମିନିଂ ଅଛି, ତାକୁ ବି ଭଲସେ ବୁଝିବା ଦରକାର। ଏଇସବୁ ଜିନିଷ କ'ଣ କଲେ, ଏକ ପଢ଼ିବା ସଙ୍ଗେ ସଙ୍ଗେ ତୁମେ ଗୋଟେ ସ୍ପେସିଫିକ୍ ଇଣ୍ଡଷ୍ଟ୍ରି, ମନେକର ଦେଖ ବିଜନେସ୍ ଏ ଚାପ୍ଟର ମୁଁ ପଢ଼ୁଛି, ଏ ଚାପ୍ଟର ବିଷୟରେ ଟିକେ ରିସର୍ଚ୍ଚ କରିବ, ଟିକେ ଅଧିକ ଜାଣିବ, ତା'ପରେ ଫର୍ମସ୍ ଅଫ୍ ବିଜନେସ୍ ଅର୍ଗାନାଇଜେସନ୍, ଫର୍ମସ୍ ଅଫ୍ ବିଜନେସ୍ ଅର୍ଗାନାଇଜେସନ୍ରେ କ'ଣ କହିଲ, ଡିଫରେଣ୍ଟ ଟାଇପ୍ସ ଅଫ୍ର, ଯେମିତିକି ତୁମର ପାର୍ଟନରସିପ୍ ହେଲା, ସୋଲ୍ ପ୍ରୋପ୍ରାଇଟରସିପ୍, ଏକାକି ବିଜନେସ୍ କରୁଛ, ଦୁଇ ଜଣ କି କେତେ ଜଣ ତାଙ୍କୁ ମିଶିକି ବିଜନେସ୍ କରୁଛ କିଛି ଆଗ୍ରିମେଣ୍ଟ କରିକି। ଦେନ୍ ହେଲା ତୁମର ହେଉଛି କମ୍ପାନୀ ବିଜନେସ୍ ହେଲା, ଜଏଣ୍ଟ ଷ୍ଟକ୍ କମ୍ପାନୀ ଯେଉଁଟା ତୁମେ ଶୁଣୁଛ, ଏସବୁ ବିଷୟରେ ତୁମେ କ'ଣ କରିବା ଦରକାର, କମ୍ପାନୀ ଆକ୍ଟ କ'ଣ, 2013 ଆକ୍ଟ, ଏ ବିଷୟରେ ଦେଖ, ଏ ତୁମ ବୁକ୍ରେ 13 ଆକ୍ଟ ବିଷୟରେ କିଛି ଲେଖା ନାହିଁ, ସେମିତି ତୁମେ ଚାହିଁଲେ ମଧ୍ୟ କ'ଣ କରିପାରିବ, କମ୍ପାନୀ ଆକ୍ଟକୁ ଟିକେ ପଢ଼ିଦେଇପାରିବ, ବେସିକ୍ ତା'ର ହେଡ଼ଲାଇନ୍ସ ଗୁଡ଼ାକ ପଢ଼ିଦେଇପାରିବ, କମ୍ପାନୀ ଲଟ୍ ଆକ୍ଚୁଆଲି କ'ଣ, ଏଇଟା ହେଉଛି ତୁମ କ୍ଲାସ୍ ଟିଚର୍ ଉପରେ ଡିପେଣ୍ଡ କରୁଛି, ସେ ତୁମକୁ ପ୍ରେଜେଣ୍ଟେସନ୍ କେମିତି ଦେବ, ଆଉ ତୁମକୁ ୱେ ବତେଇବ କେମିତି ପାଠ ପଢ଼ାଯାଏ, ବୁଝିହେଉଛି। ପାଠ ଆଗରୁ ପଢ଼ୁଥିଲେ, ଏବେ କିନ୍ତୁ ବହୁତ ୱେରେ ପଢ଼ିହେବ। ଏ ମନେକର ଏ ତୁମେ କମ୍ପାନୀ ଲଟ୍ ଆଉ ପଢ଼ୁଛ, କମ୍ପାନୀ ଲର ଗୋଟେ ଓଭରାଲ୍ ଆଇଡ଼ିଆ, ଗୋଟେ
ପିଲାକୁ ଗୋଟେ ପିଲାଙ୍କୁ ଗୋଟେ ପ୍ରୋଜେକ୍ଟ ୱାର୍କ ଦେଇଦେବ, ପିଲା କମ୍ପାନୀ ଲ ବିଷୟରେ ଷ୍ଟଡି କରିବେ, ତାଙ୍କୁ କ୍ୱେଶ୍ଚନ୍ କରିବ, ତା'ମାନେ ବେସିକ୍ରୁ ଏ ଜିନିଷ ତୁମର ପୁଷ୍ କରିବା ଦରକାର। ଖାଲି ଆକାଉଣ୍ଟସ୍ ପଢ଼ିଲେ ମ୍ୟାଥ୍ ପଢ଼ିଲେ ହେବନି, ତା ସହିତ ଏ ଜିନିଷ ବି ଡେଭଲପ୍ ହେବା ଦରକାର। ତା'ପରେ ଏଠି ପୁଣି ବୁଝେଇଛି ପବ୍ଲିକ୍ କ'ଣ, ପ୍ରାଇଭେଟ୍ କ'ଣ, ଗ୍ଲୋବାଲ୍ କ'ଣ। ପବ୍ଲିକ୍ ମାନେ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍ କ'ଣ, ଗଭର୍ଣ୍ଣମେଣ୍ଟ କମ୍ପାନୀ କିମ୍ବା ହେଉଛି ପବ୍ଲିକ୍ ସେକ୍ଟର ଏଣ୍ଟରପ୍ରାଇଜ୍ ସବୁ ପଢ଼ୁଛନ୍ତି, ଯେଉଁ କୋଅପରେଟିଭ୍ ସୋସାଇଟି ଆକ୍ଟିଭିଟିଜ୍ କ'ଣ, ଏସବୁ ବିଷୟରେ ପଢ଼ିବା ଦରକାର। ତା'ମାନେ ବହୁତ ସାରା ଜିନିଷ ମଧ୍ୟ। ତା'ପରେ ଏଠି ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ୟୁଜ୍ ହେଇଛି, ମେମୋରାଣ୍ଡମ୍ ଅଫ୍ ଆସୋସିଏସନ୍, ଆର୍ଟିକଲ୍ସ ଅଫ୍ ଆସୋସିଏସନ୍ କମ୍ପାନୀର, ଏକୁ ସବୁ ଭଲସେ ବୁଝିବା ଦରକାର, ପୁରା ବ୍ରଡ଼ରେ ମାନେ ୱାଇଡ଼ଲି ତୁମେ ବୁଝିବା ଦରକାର। ତ ଯାଇକି ଏସବୁ ଜିନିଷ ଡେଭଲପ୍ ହେବ, ମାନେ ୟାଦ୍ୱାରା କ'ଣ ହେବ କହିଲା, ତୁମର ଆଇଡ଼ିଆ ବଢ଼ିବ, କ୍ରିଏଟିଭିଟି ବଢ଼ିବ ଗୋଟେ ପର୍ଟିକୁଲାର ସବଜେକ୍ଟ ପରେ। ଦେନ୍ ହେଲା ଡିଫରେଣ୍ଟ ଟାଇପ୍ସ ଅଫ୍ ଇଣ୍ଟରନାଲ୍ ଟ୍ରେଡ଼, ତୁମେ ଚାହିଁଲେ ମଧ୍ୟ ଗୋଟେ ପର୍ଟିକୁଲାର କମ୍ପାନୀ, ପେଟିଏମ୍ ମନେକର, ପେଟିଏମ୍ ଗୋଟେ କମ୍ପାନୀ, ତା ବିଷୟରେ ତୁମେ ରିସର୍ଚ୍ଚ କରିବ, ତା ବିଷୟରେ ନେଟ୍ରେ ଖୋଜିବ, ପେଟିଏମ୍ କ'ଣ, କେବେ ହେଇଥିଲା, କେମିତି ହେଲା, ଆଇଡ଼ିଆଟା ପାଇବ। ତା'ମାନେ ତୁମେ ବି ହୁଏତ ଭବିଷ୍ୟତରେ ସେମିତି କିଛି ଇଣ୍ଡଷ୍ଟ୍ରି, ଯେମିତି ତୁମେ ବଡ଼ ବଡ଼ ଇଣ୍ଡଷ୍ଟ୍ରି ସବୁ ଦେଖୁଛ, ଏମିତି ନୁହେଁ ଯେ ସେ ଆପୁକାପେ ଗୋଟେ ଦିନର ବଢ଼େଇ ଯାଇଛନ୍ତି, ବହୁ ଦିନର ମାନେ ଇଏ ପରେ ସେ ଆସିକି ଏଇ ଜାଗା ଉପରେ ପହଞ୍ଚିଛନ୍ତି। ମୁକେଶ ଅମ୍ବାନୀ ଏବେ ତା କମ୍ପାନୀ ରନ୍ କରୁଛି ରିଲାଏନ୍ସ ଇଣ୍ଡଷ୍ଟ୍ରି, ଯେବେ ଫାଷ୍ଟ ହେଇଥିଲା, ପୁରା ତା ହିଷ୍ଟ୍ରି ପଢ଼ିବ, କେତେ ଷ୍ଟ୍ରଗଲ୍ ସେ କରିଥିବ ସେତେବେଳେ ବିଜନେସ୍ କରିକି, ବୁଝିହେଉଛି। ଟାଟା ଇଣ୍ଡଷ୍ଟ୍ରି, ବଡ଼ ବଡ଼ ଇଣ୍ଡଷ୍ଟ୍ରି ବିଷୟରେ, କେବଳ ଇଣ୍ଡିଆ ନୁହେଁ ବାହାର ଦେଶର କମ୍ପାନୀ ବିଷୟରେ ବି ତୁମେ ଜାଣିବ। ଦେନ୍ ହେଲା ୟୁନିଟ୍, ୟୁନିଟି ତୁମର ନେକ୍ସଟ ୟୁନିଟ୍ଟା, ୟୁନିଟ୍ ଆଇଭିଟା ଡିଲିଟ୍ ହେଇଯାଇଛି। ତା'ମାନେ ଓଭରାଲ୍ ବିଜନେସ୍ ଷ୍ଟଡିଜ୍ରେ କ'ଣ ପାଇବ ତୁମେ, ବିଜନେସ୍ ଆଉଟଲୁକ୍ ଡେଭଲପ୍ ହେବ ୟା ବିଷୟରେ, ବୁଝିହେଉଛି। ବିଜନେସ୍ର ଡିଫରେଣ୍ଟ ଟର୍ମିନୋଲୋଜି, ଯେଉଁ ଗ୍ଲୋସରୀ ଗୁଡ଼ା, ବିଜନେସ୍ ପଏଣ୍ଟସ୍ ଗୁଡ଼ାକ ତୁମେ ମାରିଦେବ ଇଣ୍ଟରନେଟ୍ରେ, ବିଜନେସ୍ ଟର୍ମିନୋଲୋଜି ତାକୁ ବୁଝିବ ଭଲସେ। ତା'ମାନେ ରିସର୍ଚ୍ଚରେ ଲାଗିବ ସବୁବେଳେ, ତା'ମାନେ ଖାଲି ପାଠ କ'ଣ, ହଁ ଆମର ଏ ଚାପ୍ଟର ସରିଗଲା, ପିଲା କ'ଣ କହୁଛନ୍ତି, ଏ ଚାପ୍ଟର ମୁଁ ପଢ଼ିଦେଇଛୁ, ଏ ଚାପ୍ଟର ଘୁଷି ଦେଇଛୁ, ଇଏ କ'ଣ, ସେ ଯୁଗ ଗଲାଣି, ମାନେ ସେମିତି ହେଉ କି ପିଲା ପଢ଼ୁନାହାନ୍ତି। ତୁମେ ଦେଖିବ ତୁମର CBSE ICSEରେ ସେସବୁ ପାଠକୁ ଗୁରୁତ୍ୱ ହିଁ ଦେଉନାହାନ୍ତି, ବୁଝିହେଉଛି। CBSE କ୍ଲାସ୍ 11ରେ ଦେଖିବ ପିଲାଙ୍କୁ ଅଲଗା ୱେରେ ପାଠ ପଢ଼ା ହେଉଛି, ICSE CBSEରେ ତାଙ୍କର ସେସବୁ ଜିନିଷକୁ ଟୋଟାଲି ଗୁରୁତ୍ୱ ହିଁ ଦେଉନାହାନ୍ତି। ମାନେ ଏଇ ଯେଉଁ ଆମର ଯେମିତି ତୁମର CHSE ବୁକ୍ ଯେମିତି ହେଇଛି, ତା ଦେହରେ ସେସବୁ ଜିନିଷ ମାନେ ଚାପ୍ଟର ତ ଅଛି କିନ୍ତୁ ପାଠ ଅଲଗା ଷ୍ଟାଇଲ୍ରେ ଅଛି, ବୁଝିହେଉଛି। ତେଣୁକରି ଏକୁ ଟିକେ ଇମ୍ପୋର୍ଟାନ୍ସ ଦେବ, ମୁଁ କ'ଣ କହିବାକୁ ଚାହୁଁଛି ତୁମେ ବୁଝିପାରୁଥିବ। ଦେନ୍ ତୁମର ଇଏ ଗଲା, ତୁମର କମ୍ପଲସରି ପେପର ଗଲା। ଦେନ୍ ହେଉଛି ତୁମର କ'ଣ ଅଛି ନା, ହେଉଛି ଯେଉଁ ଅପ୍ସନାଲ୍ ପେପର, ଅପ୍ସନାଲ୍ ପେପରରେ ଫାଷ୍ଟ ଗୋଟେ ପେପର ହେଉଛି ତୁମର ବ୍ୟାଙ୍କିଂ ଆଣ୍ଡ ଇନ୍ସୁରାନ୍ସ। ଦେଖ ବ୍ୟାଙ୍କିଂ ଆଣ୍ଡ ଇନ୍ସୁରାନ୍ସ ଯେଉଁ ପେପରଟି, ଇଏ ଯେଉଁ ପେପର କ'ଣ କହିଲ, ଇଏ ପେପର ହେଉଛି ତୁମକୁ ସେଇଭଳିଆ ବିଜନେସ୍ ଷ୍ଟଡି, ଯେମିତି ଗୋଟେ ବିଜନେସ୍ ବିଷୟରେ ଖାଲି ଆଇଡ଼ିଆ ଦେଉଥିଲା, ବୁଝିହେଉଛି, କର୍ପୋରେଟ୍ ସେକ୍ଟର କ'ଣ, କମ୍ପାନୀ କ'ଣ, ଇଏ ସବୁ ଆକ୍ଟିଭିଟିଜ୍। ତ ଏଠି ଇଏ ହେଉଛି କେବଳ ବ୍ୟାଙ୍କିଂ ଆଣ୍ଡ ଇନ୍ସୁରାନ୍ସ ବିଷୟରେ ତୁମକୁ ଆଇଡ଼ିଆ ଦେବ, ବ୍ୟାଙ୍କିଂ ଆଣ୍ଡ ଇନ୍ସୁରାନ୍ସ ମ୍ୟାନେଜମେଣ୍ଟ। ତ ବ୍ୟାଙ୍କିଂ ଆଣ୍ଡ ଇନ୍ସୁରାନ୍ସ କ'ଣ, ତୁମେ ଦେଖ ଫାଷ୍ଟ ୟୁନିଟ୍ ତୁମର କ'ଣ ଅଛି, କମର୍ସିଆଲ୍ ବ୍ୟାଙ୍କ। ତା ମାନେ କ'ଣ, ତୁମେ ପୁରା ବ୍ୟାଙ୍କର ଇତିହାସ ପଢ଼ିବ, ବ୍ୟାଙ୍କିଂ ସେକ୍ଟର କେମିତି ହେଲା କ'ଣ, ମାନେ ଫେର୍ ତ ଫାଷ୍ଟରୁ ଦେଖ, ଫାଷ୍ଟ କଏନ୍ ହିଁ ନଥିଲା, ମାନେ ସରି ମୁଦ୍ରା ଯେଉଁ ମନି ଯେଉଁଟା, ସେଇଟା କ'ଣ ୟୁଜ୍ ହେଉଥିଲା କି, ଆଗରୁ ତ ବାଟର ଏକ୍ସଚେଞ୍ଜ ଥିଲା, ମାନେ ଦେଣ ନେଣ ଯେଉଁଟା କୁହନ୍ତି କ'ଣ, କମୋଡ଼ିଟି ଟୁ କମୋଡ଼ିଟି ଇକୋନୋମି, CC ଇକୋନୋମି ବୋଲି କୁହନ୍ତି, CC ଇକୋନୋମି। ତା ମାନେ କ'ଣ, କିଛି ଜିନିଷ ବଦଳରେ ଜିନିଷ। ତା ମାନେ ଦେଖ ସେହିସବୁ ଚାଲିଥିଲେ ବିଜନେସ୍, ଆଜି ଏତେ ଏତେ ବଡ଼ କମ୍ପାନୀ ଦେଖୁଛି ସାରା ବିଶ୍ୱରେ, ସେ ଗୋଟେ କମ୍ପାନୀ ବିଜନେସ୍ କରୁଛନ୍ତି, କ'ଣ କ'ଣ ବିଜନେସ୍ ଆକ୍ଟିଭିଟି ସବୁ ଚାଲିଛି, ତ ସେସବୁ ଜିନିଷ ସମ୍ଭବ ହେଇପାରିଥାନ୍ତା କି, ଜିନିଷ ବଦଳରେ ଜିନିଷ। ଦେଖ ମନିଟାରି, ମନି ପୁଣି ଆସିଲା କେବେଠୁ, ତ ପୁଣି ମନି ଆସିଲା ପରେ ପୁଣି ବ୍ୟାଙ୍କ କେମିତି, ମାନେ ଇଏ ଆଇଡ଼ିଆ କେମିତି ହେଲା, ଆଗରୁ ତ ସବୁ ଦେଖିଥିବ ଗାଁ ଗାଉଁଲିରେ ଧାର ଦେଉଥିଲେ ଏତିକି ସୁଧକୁ, ଗାଁରେ ଗୋଟେ ସୁଧକୁ ଦେଉଥିବେ ଟଙ୍କା, ତୁମେ ଦେଖିଥିବ। ତ ଇଏ ସବୁ ଜିନିଷ ଏବେ ବି ଚାଲିଛି ରୁରାଲ୍ ଏରିଆରେ, ବହୁତ ସାରା ଜିନିଷ ତୁମର ମାନେ କ'ଣ, କିଛି ଜିନିଷ ବଦଳରେ ଅନ୍ୟ ଜଣେ କିଛି କାମ କରିଦେବା, ଇଏ କରିବା, ଏମିତି ସବୁ ଚାଲିଛି ରୁରାଲ୍ ଏରିଆରେ ଏବେ ବି। ତ କମର୍ସିଆଲ୍ ବ୍ୟାଙ୍କ କହିଲେ ଜେନେରାଲ୍ ବ୍ୟାଙ୍କକୁ ବୁଝାଉଛି। ଜେନେରାଲ୍ ବ୍ୟାଙ୍କ ମାନେ କ'ଣ, ତୁମର ଯେଉଁ SBI ହେଲା, ଅଦର ବ୍ୟାଙ୍କ ହେଲା, ଏସବୁ ବିଷୟରେ ବୁଝୁଛି, ସେଇଟା କମର୍ସିଆଲ୍ ବ୍ୟାଙ୍କ। RBI ସେକେଣ୍ଡ ସେଡ଼୍ୟୁଲ୍, RBI ଆକ୍ଟ 1934 ଅନୁସାରେ ଯେଉଁଗୁଡ଼ା ସବୁ ରେଜିଷ୍ଟର୍ଡ଼ ତାକୁ କହୁଛନ୍ତି କ'ଣ, କମର୍ସିଆଲ୍ ବ୍ୟାଙ୍କ, ବୁଝିହେଲା। ଏକୁ ନେଇକି ବେଶୀ କନଫ୍ୟୁଜ୍ ହେବନି କମର୍ସିଆଲ୍ ବ୍ୟାଙ୍କ ବିଷୟରେ, କ୍ରେଡିଟ୍ କ୍ରିଏସନ୍, ମନି କ୍ରିଏସନ୍ କ'ଣ, ଏସବୁ ବିଷୟରେ ବେସିକ୍ ବ୍ୟାଙ୍କ ବିଷୟରେ ପଡ଼ିବ ଫାଷ୍ଟ ଚାପ୍ଟରଟା। ଦେନ୍ ସେକେଣ୍ଡ ୟୁନିଟ୍ କ'ଣ ଅଛି ନା, ସେଣ୍ଟ୍ରାଲ୍ ବ୍ୟାଙ୍କିଂ, ବ୍ୟାଙ୍କରେ ଡିଫରେଣ୍ଟ ଫଙ୍କସନ୍ ବିଷୟରେ ପଢ଼ିବ ଫାଷ୍ଟ ଚାପ୍ଟରରେ, ଡିଫରେଣ୍ଟ ଟାଇପ୍ର ଫଙ୍କସନ୍, ଆଜିକାଲି ଯେଉଁ ମାନେ ମଡ଼ର୍ନ ଫଙ୍କସନ୍ ଯେମିତି ୟୁଟିଲିଟି ଯେଉଁଗୁଡ଼ାକ ସବୁ ଆସିଲା, କ୍ରେଡିଟ୍ କାର୍ଡ଼, ଡେବିଟ୍ କାର୍ଡ଼, ଏସବୁ ବିଷୟରେ ମଧ୍ୟ ପଢ଼ିବ। ଦେନ୍ ହେଲା ସେଣ୍ଟ୍ରାଲ୍ ବ୍ୟାଙ୍କିଂ, ସେଣ୍ଟ୍ରାଲ୍ ବ୍ୟାଙ୍କିଂ କ'ଣ ନା, ହେଉଛି ସବୁ କଣ୍ଟ୍ରିରେ ଗୋଟେ ଗୋଟେ ଦେଖିଥିବ ଆପେକ୍ସ ବ୍ୟାଙ୍କ ରହୁଛି, ଯେମିତି ସେଣ୍ଟ୍ରାଲ୍ ବ୍ୟାଙ୍କ। ସେଣ୍ଟ୍ରାଲ୍ ବ୍ୟାଙ୍କ କ'ଣ, ଯେଉଁ RBI ଆମ ଇଣ୍ଡିଆରେ, କେମିତି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ କ'ଣ କରୁଛି, ତା'ର ଫଙ୍କସନ୍ କ'ଣ। ମୁଁ କ'ଣ କହିଲି, ରିଜର୍ଭ ବ୍ୟାଙ୍କ ଇଣ୍ଡିଆ ହେଉଛି ସବୁ ବ୍ୟାଙ୍କକୁ କ'ଣ କରୁଛି, କଣ୍ଟ୍ରୋଲ୍ କରୁଛି, ରେଗୁଲେଟ୍ କରୁଛି, ନୂଆ ବ୍ୟାଙ୍କକୁ ଜନ୍ମ
ଜନ୍ମ ଦେଉଛି ମାନେ ଲାଇସେନ୍ସ ଦେଉଛି ବୁଝିହେଉଛି ନୂଆ ବ୍ୟାଙ୍କ ତୁମେ ମନେକର ବ୍ୟାଙ୍କ କରିବ ତୁମକୁ କ'ଣ କ'ଣ ତୁମ ପାଇଁ ସବୁ ଏଲିଜିବିଲିଟି ରହିବା ଦରକାର ତାପରେ ତୁମକୁ କେମିତି ବ୍ୟାଙ୍କିଙ୍ଗ ଲାଇସେନ୍ସ ମିଳିବ ଆରିବେ ହିଁ ତ ଦେବ ବୁଝିହେଉଛି ଏଠି ଫଙ୍କସନ୍ ମେଥଡ଼ କ୍ରେଡ଼ିଟ କଣ୍ଟ୍ରୋଲ ଯେଉଁ ଇନ୍ଫ୍ଲେସନକୁ କଣ୍ଟ୍ରୋଲ କରିବାରେ ମନି ମାର୍କେଟକୁ କେମିତି କଣ୍ଟ୍ରୋଲ କରିବାରେ ହେଲ୍ପ କରୁଛି ବୁଝିହେଉଛି ମନି କେତେ ମନି ମାର୍କେଟକୁ ଛଡ଼ାଯିବ କେତେ କରେନ୍ସି ନୋଟ୍ ମାର୍କେଟକୁ ଛଡ଼ାଯିବ ସବୁଗୁଡ଼ାକ କିଏ ରେଗୁଲେଟ୍ କରୁଛି ଆର୍ବିଆଇ କରୁଛି ରିଜର୍ଭ ବ୍ୟାଙ୍କ ଇଣ୍ଡିଆ ନହେଲେ ତ ଲୋକଙ୍କ ପାଖରେ ପ୍ରବଳ ଟଙ୍କା ହୋଇଯାଆନ୍ତା ଆମକୁ କହନ୍ତା ସବୁ ଲୋକଙ୍କୁ ଦେଇଦେବା 50 ଲକ୍ଷ ଆରେ ଗଭର୍ଣ୍ଣମେଣ୍ଟ ପ୍ରିଣ୍ଟ କରନ୍ତା ଲୋକଙ୍କୁ 50 ଲକ୍ଷ ଧରେଇ ଦିଅନ୍ତା ମୋତେ ଦେଇଦିଅନ୍ତା ମୁଁ ଟିକିଏ ବେଶୀ ମନେକର ଲୋଭ କରୁଛି ମୋତେ କାଳେ କ'ଣ କରିବ ଗଭର୍ଣ୍ଣମେଣ୍ଟ 1000 କୋଟି ଦେଇଦେବ କହିଲେ ନେଇଯା 1000 କୋଟି ଯାହା କରିବା କଥା କରିବୁ ତାହେଲେ କ'ଣ ହେବ ସେମିତି ହେଲେ କ'ଣ ହେବ ତୁମର ସେଇଟା କାଗଜ ସହିତ ସମାନ ହୋଇଯିବ ବୁଝିହେଉଛି ସେଇଟା କ'ଣ ହେଇଯିବ ମନିର ଭାଲ୍ୟୁଟା କମିଯିବ ତୁମେ ବୁଝିହେଉଛି ଆଗରୁ ଚିନ୍ତା କର ମନିର ଭାଲ୍ୟୁଟା କ'ଣ ତୁମେ ଅଧିକ ପ୍ରିଣ୍ଟ କରିଦେଲେ ତା ଭାଲ୍ୟୁ ବଢ଼ିଯିବ କି ନାହିଁ ସେଇଟା କ'ଣ ହେବା ଦରକାର ତୁମର ଆକ୍ଟିଭିଟି ଯେଉଁଥିବା ଦରକାର ପ୍ରଡକ୍ସନ୍ ହେଉଥିବା ଦରକାର ଯାହା ହେଉ ସେଣ୍ଟ୍ରାଲ୍ ବ୍ୟାଙ୍କ ବିଷୟରେ ତୁମେ ପଢ଼ିବ ବହୁତ ଇଣ୍ଟରେଷ୍ଟିଂ ପେପର୍ ମୁଁ ଚାହୁଁଛି ଯେ ମୋତେ ଏମିତି ଗୋଟେ ଜାଗା ମିଳୁ ମୁଁ ଖାଲି ପିଲାଙ୍କୁ ପାଠ ପଢ଼ିବା ପାଇଁ କୁହନ୍ତେ ବୁଝିହେଉଛି ଇନୋଭେଟିଭ୍ ବ୍ୟାଙ୍କିଂ କ'ଣ ନା ମର୍ଚାଣ୍ଟ ବ୍ୟାଙ୍କିଂ ଯେଉଁ କନ୍ସୋର୍ଟୋରିୟମ୍ ଆପ୍ରୋଚ୍ କ୍ରେଡ଼ିଟ୍ କାର୍ଡ଼ ଫ୍ୟାସିଲିଟି ମାନେ ମଡର୍ଣ୍ଣ ବ୍ୟାଙ୍କିଂ ଯେଉଁଟା ଟେକ୍ନିକାଲି କହିବାକୁ ଗଲେ ତ ଏହିସବୁ ବିଷୟରେ ତୁମେ ପଢ଼ିବ ବ୍ୟାଙ୍କିଂ ଟେଲିଫୋନ୍ ବ୍ୟାଙ୍କିଂ ଇଣ୍ଟରନେଟ୍ ବ୍ୟାଙ୍କିଂ ଆଜିକାଲି ଯେଉଁ ଗୁଗୁଲ୍ ପେ ଫୋନ୍ ପେ ବହୁତ ସାରା ଆକ୍ଟିଭିଟି ତୁମେ ଦେଖିବାକୁ ମିଳୁଥିବ ଇଣ୍ଟରନେଟ୍ ବ୍ୟାଙ୍କିଂ ଯେଉଁଟା କହୁଛନ୍ତି ବୁଝୁଛି ତ ଏ ବିଷୟରେ ତୁମେ ସବୁ ପଢ଼ିବ ସୋସିଆଲ୍ ରେସ୍ପନ୍ସିବିଲିଟି ବ୍ୟାଙ୍କ ମାନେ ସୋସାଇଟି ପାଇଁ ବ୍ୟାଙ୍କ ସବୁ କ'ଣ ରେସ୍ପନ୍ସିବିଲିଟି ଆଜିକାଲି ଆକ୍ଟିଭିଟିଜ୍ କରୁଛି ଯେମିତି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ଦେଖିବ କେଉଁ ରୁରାଲ୍ ସେକ୍ଟରରେ ଗୋଟେ ସ୍କୁଲରେ କେଉଁଠି କ'ଣ କିଛି ଭଲ ଇଏ କରିଦେବା କେଉଁଠି କ'ଣ ଗୋଟେ ଡିଜିଟାଲ୍ ବୋର୍ଡ ଲଗେଇଦେବା ଇଏ କରିବା ଏମିତି ବହୁତ ସାରା ସୋସିଆଲ୍ ଆକ୍ଟିଭିଟିଜ୍ ମଧ୍ୟ ଆଜିକାଲି ବ୍ୟାଙ୍କିଂ ସେକ୍ଟର ମଧ୍ୟ ଇନଭଲ୍ଭ ସେଥିରେ ରହୁଛନ୍ତି ରହିବାକୁ ବି ବାଧ୍ୟ ସେମାନେ କାରଣ ଲ ତୁମର ସେଇଆ କହୁଛି ଓକେ ଦେନ୍ ହେଲା ଇଣ୍ଟ୍ରୋଡକ୍ସନ୍ ଟୁ ଇନ୍ସୁରାନ୍ସ ଇଏ ପୁଣି ଆସିଗଲା ତ ଇନ୍ସୁରାନ୍ସ ମାନେ ଦେଖ ଆମେ ଯେହେତୁ ଗୋଟେ ବିଜନେସ୍ ରନ୍ କରୁଛନ୍ତି ବିଜନେସ୍ଟେ ରନ୍ କରୁଛନ୍ତି ବିଜନେସ୍ ମୋର ମନେକର ବିଜନେସ୍ ଆଜି କ'ଣ ହେଲା ମୋର ମୋ ଇଣ୍ଡଷ୍ଟ୍ରିରେ ଫାୟାର୍ ହୋଇଗଲା କ'ଣ ହେଲା ମୋ ଫ୍ୟାକ୍ଟ୍ରିରେ ନିଆଗଲା ଗୁଡ୍ସ ଲସ୍ଟ ହୋଇଗଲା ଷ୍ଟକ୍ ଯେଉଁଠି ମୁଁ ଗୋଡାଉନ୍ ମୋର ଫାୟାର୍ ହୋଇଗଲା ତ ଏଇ ଯେଉଁ ଲସ୍ ପସିବୁଲ୍ ଥ୍ରେଟ୍ ଯେଉଁଟା ମାନେ ରିସ୍କ ଯେଉଁଟା ତାକୁ ଆଭଏଡ଼୍ କରିବା ପାଇଁ ଇନ୍ସୁରାନ୍ସ କମ୍ପାନୀ ଅଛି ଇନ୍ସୁରାନ୍ସ କମ୍ପାନୀ କ'ଣ କରୁଛି ଦେଖ ଚିନ୍ତା କର ମନେକର ଗୋଟେ ଗାଁରେ 100 ଜଣ ଲୋକ ରହୁଛନ୍ତି ସେ ଗାଁରେ ଲୋକ କ'ଣ କରୁଛନ୍ତି ମନେକର ଧରିନିଅ ମାଛ ମାନେ ତାଙ୍କର ହେଉଛି ମାରିବା ହେଉଛି ତାଙ୍କର ଜୀବିକା ମାନେ ପ୍ରଫେସନ୍ ତାଙ୍କର ଅକ୍ୟୁପେସନ୍ ହେଉଛି ମାଛ ମାରିବା ତ ସେ କ'ଣ କରୁଛନ୍ତି ନା ଯେତେବେଳେ ସମୁଦ୍ରକୁ ମାଛ ମାରିବାକୁ ଡେଲି ତାଙ୍କର ଡଙ୍ଗା ଧରିକି ବୋଟ୍ ଧରିକି ଯାଉଛନ୍ତି ତା ଭିତରୁ ପ୍ରତିବର୍ଷ କ'ଣ ହେଉଛି ନା ଦେଖୁଛନ୍ତି 10ଟା ଡଙ୍ଗା କ'ଣ ହୋଇଯାଉଛି ଯେମିତି ହେଲେ ବୁଡ଼ିଯାଉଛି 20 ବର୍ଷା କେତେବେଳେ ସାଇକ୍ଲୋନ୍ ଫାଇକ୍ଲୋନ୍ ଆସିଲା କ'ଣ ହେଲା ବୁଡ଼ିଯାଉଛି ନଷ୍ଟ ହୋଇଯାଉଛି ନେଇକି ଯାଇଥିବା ବେଳେ ନଷ୍ଟ ହୋଇଯାଉଛି ତ ଇଏ ଏଠି କ'ଣ ହେଲା ମାନେ ରିସ୍କ ତ ଅଛି ସମୁଦ୍ର ଭିତରକୁ ଯେହେତୁ ଯାଉଛନ୍ତି ସେ କ'ଣ କଲେ ନା ଯେଉଁ 10 ଜଣଙ୍କର ଡଙ୍ଗା ବୁଡ଼ିଗଲା ସେ 10 ଜଣ ତୋର ପ୍ରୋବ୍ଲେମରେ ପଡ଼ିଲେ ସେ କ'ଣ କଲେ ଏମିତି କଲେ ମନେକର ଗୋଟେ ଚିନ୍ତା କର ମନେକର ସବୁ 100ଟା ଫ୍ୟାମିଲି ଅଛନ୍ତି 100ଟା ଫ୍ୟାମିଲି କ'ଣ କଲେ ନା ହେଉଛି ଜଣକା 10,000 କ'ଣ କଲେ ନା ଡିପୋଜିଟ୍ କରିଦେଲେ ଗୋଟେ ଜାଗାରେ 10,000 ଡିପୋଜିଟ୍ କରିଦେଲେ ତାହେଲେ ଯେତେ ମନେକର 10 ଲକ୍ଷ ଟଙ୍କା ଡିପୋଜିଟ୍ ହୋଇଗଲା କି ଯେତେ ଟଙ୍କା ଡିପୋଜିଟ୍ ହୋଇଗଲା ତ ଏଠି 10 ଜଣଙ୍କର ଲସ୍ ହୋଇଗଲା ଗୋଟେ ବର୍ଷରେ ତାହେଲେ ଯେଉଁ 10 ଜଣଙ୍କର ଲସ୍ ହେଲା ସେଇ 10 ଜଣଙ୍କୁ 1,00,000 ଟଙ୍କା ମିଳିଗଲା ବୁଝିହେଉଛି ତା'ମାନେ ଗୋଟେ ଏଇଟା ହେଉଛି କ'ଣ ରିସ୍କ କି ଆଭଏଡ଼୍ କରିବା ପାଇଁ ସେ ଚାହିଁଲେ ବି ସେମିତି କରିପାରିବେ ଏଇଟା ଗୋଟେ କମନ୍ ଆଇଡ଼ିଆ ତ ଏଇଭଳି ଆଇଡ଼ିଆରୁ ହିଁ ଇନ୍ସୁରାନ୍ସ ଆସିଛି ତ ଇନ୍ସୁରାନ୍ସ କମ୍ପାନୀ କ'ଣ କରୁଛି ବହୁତ ସାରା ଲୋକଙ୍କଠୁ ଡିପୋଜିଟ୍ ଆସେପ୍ଟ କରୁଛି ଇନ୍ସୁରାନ୍ସ ପଲିସି ବିକିକି ତ ଯେଉଁ କିଛି ଜଣଙ୍କର ଲସ୍ ହେଉଛି ସେମାନଙ୍କୁ ସେ କ'ଣ କରୁଛି କିଛି ଟଙ୍କା ଦେଉଛି ତା'ମାନେ ଏଠି ଟେକ୍ନିକାଲି ଦେଖିବାକୁ ଗଲେ ଇନ୍ସୁରାନ୍ସ ହେଉଛି ରିସ୍କଟାକୁ କ'ଣ କରୁଛି ମାନେ ସେୟାର୍ କରିଦେଉଛି ମାନେ ଆମର ରିସ୍କଟାକୁ ସିଏ ନେଇଯାଉଛି ଆମେ ତା ବଦଳରେ ତାକୁ କିଛି ଟଙ୍କା ଆଡ଼ଭାନ୍ସ ଦେଉଛନ୍ତି ଆମର ପସିବୁଲ୍ ଲସ୍ ଯଦି ହେଲା ମାନେ ଭବିଷ୍ୟତରେ ଯଦି ଲସ୍ ହେଲା ତାହେଲେ ଆମକୁ ସିଏ କ'ଣ କରିବ ପେ କରିବ ବୁଝିହେଉଛି ଯାହା ବି ହେଉ ତ ଇଏ ବିଷୟରେ ପଢ଼ିବ ଟାଇପ୍ସ ଅଫ୍ ଇନ୍ସୁରାନ୍ସ ମେନ୍ଲି ଇନ୍ସୁରାନ୍ସର ମେନ୍ ପାର୍ଟ ହେଉଛି କ'ଣ କହିଲ ତା ପ୍ରିନ୍ସିପଲ୍ସ ବୁଝିହେଉଛି ପ୍ରିନ୍ସିପଲ୍ସ ମିନ୍ସ ତୁମକୁ ଗୋଟେ ଏକ୍ଜାମ୍ପଲ୍ କରୁଛି ଇନ୍ସରେବୁଲ୍ ଇଣ୍ଟରେଷ୍ଟ ମୁଁ ତୁମକୁ ଗୋଟେ ଖାଲି ଗୋଟିଏ ଏକ୍ଜାମ୍ପଲ୍ ଦେଉଛି ଇନ୍ସରେବୁଲ୍ ଇଣ୍ଟରେଷ୍ଟ ତା ମାନେ କ'ଣ ମୁଁ ଯେଉଁ ସବଜେକ୍ଟର ଅଫ୍ ଇନ୍ସୁରାନ୍ସ ନେଇଛି ମନେକର ମୁଁ ମୋ କାର୍ରେ ଇନ୍ସୁରାନ୍ସ ନେଇଛି ଆକ୍ଚୁଆଲି କାର୍ ନାହିଁ ମୁଁ ମୋ କାର୍ରେ ଇନ୍ସୁରାନ୍ସ ନେଇଛି ତ ମୁଁ ସେ କାର୍ରେ କ'ଣ କରିଛି ନା ହେଉଛି ଇନ୍ସୁରାନ୍ସ ନେଇଛି କାର୍ ମୁଁ 2 ବର୍ଷ ୟୁଜ୍ କରିସାରିଲିଣି ତା'ର ଇନ୍ସୁରାନ୍ସ ଅଛି ମୁଁ କ'ଣ କଲି ନା କାର୍କୁ ନେଇ ମଝି ରୋଡ଼୍ରେ ଠିଆ କରିଦେବି ଅନ୍ୟ ତ କେତେବେଳେ ଗୋଟେ କିଏ ଆସି ମାନେ ବାଡ଼େଇଦେବ ତା ଦେହରେ କିଛି ନହେଲେ ହେଉଛି ମାନେ ଘରର ବାହାରେ ତାକୁ ନେଇକି କ'ଣ କରୁଛି ରାତିରେ ଗ୍ୟାରେଜରେ ନ ରଖିକି ବାହାରେ ରଖୁଛି ଚୋରି ହୋଇଗଲା ଇଏ ହେଲା ତାହେଲେ ଏଠି କ'ଣ ହେବ ଯେତେବେଳେ ସେ ଲସ୍ ହେଲା ପରେ ମୁଁ ଯାଇକି ଇନ୍ସୁରାନ୍ସ କମ୍ପାନୀକୁ ମାଗିଲି ମୋତେ ଏମିତି ଟଙ୍କା ଦିଅ ମୋର ଲସ୍ ହୋଇଛି କ୍ଲେମ୍ କଲି ସେ କହିଲେ ତୁମେ କ'ଣ ହୋଇଥିଲା ତା ଇନ୍ସୁରାନ୍ସ କମ୍ପାନୀ କ'ଣ ଡାଇରେକ୍ଟ ଆସିକି ଦେଇଦେବ କି ନାହିଁ ସେ ଆଗେ କ'ଣ କରିବ ଭେରିଫାଏ କରିବ ଜିନିଷଟାକୁ ଇନଭେଷ୍ଟିଗେଟ୍ କରିବ ଯେ ଆକ୍ଚୁଆଲି କ'ଣ ପାଇଁ ମୁଁ ଯଦି କେୟାରଲେସ୍ କରୁଛି ଜିନିଷଟାକୁ ତାହେଲେ ସେ ମୋତେ ଆଭଏଡ଼୍ କରିବ ଦେବ ନାହିଁ
ସେ ଦେଖିବ କ'ଣ ଲୋକର ଇନସ୍ୟୁରେବୁଲ ଇଣ୍ଟରେଷ୍ଟ ଥିଲା କି ନାହିଁ, ତା ମାନେ ମୁଁ ଯେଉଁ ସବଜେକ୍ଟ ଉପରେ ଇନ୍ସୁରାନ୍ସ ନେଇଛି ମୁଁ ତାକୁ ଲାଇକ୍ କରୁଥିବା ଦରକାର, ଭଲ ପାଉଥିବା ଦରକାର। ତ ଏଠି ସେଇଭଳି ଜିନିଷ ବୁଝୁଛି। ଯେମିତି ଆଉ ଗୋଟେ ଏକ୍ଜାମ୍ପଲ୍ କହୁଛି, ହଜବେଣ୍ଡ କ'ଣ କଲା, ତା ୱାଇଫ୍ର ଇନ୍ସୁରାନ୍ସ ନେଇଗଲା, ବୁଝୁଛି, ତା ୱାଇଫ୍ର ଇନ୍ସୁରାନ୍ସ ନେଇଗଲା। ଇନ୍ସୁରାନ୍ସ ନେଲା ପରେ ତା ୱାଇଫ୍କି ନେଇଗଲା ମା ନଦୀରେ ବ୍ରିଜ ଉପରକୁ ନେଇକି ତାକୁ ପେଲିଦେଲା, ମନେକର ମରିଗଲା ସେ। ତାପରେ ଇଏ ଲୋକ କ'ଣ କଲା, ତା'ର ଲାଇଫ୍ ଇନ୍ସୁରାନ୍ସ କ୍ଲେମ୍ କଲା। ତ ଏଠି ସିଏ ଇନ୍ସୁରାନ୍ସ କମ୍ପାନୀ ଇନ୍ସୁରାନ୍ସ ଇଏ କ୍ଲେମ୍ କଲେ ତାକୁ ଦେବା ପୂର୍ବରୁ ସେ ଦେଖିବ ଯେ କ'ଣ, ମୁଁ ଖାଲି ବୁଝିବା ପାଇଁ କହୁଛି। ତ ଇନ୍ସୁରାନ୍ସ କମ୍ପାନୀ ପାଖ ଆଖ ପଡ଼ୋଶୀଙ୍କୁ ପଚାରିବ, ଇଏ ତା ହଜବେଣ୍ଡ ତା ୱାଇଫ୍କି ଠିକ୍ସେ ଭଲ ପାଉଥିଲା କି ନାହିଁ, ମାନେ କିଛି ଏମିତି କିଛି ଥିଲା କି, ମାନେ ଇଏ କିଛି ହାର୍ମ କରିବାଲା ବେଳେ ଏମିତି କିଛି ଥିଲା କି। ତ ଏଇସବୁ ଜିନିଷକୁ ଇନ୍ସୁରାନ୍ସ କମ୍ପାନୀ ଦେଖିବ। ଯାହା ବି ହଉ, ବଡ଼ ଇଣ୍ଟରେଷ୍ଟିଂ ଜିନିଷ ଇନ୍ସୁରାନ୍ସରେ ଅଛି, ମାନେ ପଢ଼ିବ ଯେତେବେଳେ ତା ପ୍ରିନ୍ସିପଲ୍ ଗୁଡ଼ାକ ବହୁତ ମଜା ବି ଲାଗିବ। ଓକେ, ତ ଇଏ ହେଲା ତୁମର ଇଣ୍ଟ୍ରୋଡକ୍ସନ୍ ଟୁ ଇନ୍ସୁରାନ୍ସ। ଯାହା ବି ହଉ, ଇନ୍ସୁରାନ୍ସରେ କ'ଣ ହେଉଛି, ରିସ୍କଟାକୁ ଆମେ କ'ଣ କରୁଛନ୍ତି, ଅନ୍ୟକୁ ଟ୍ରାନ୍ସଫର୍ କରୁଛନ୍ତି, ତା ବଦଳରେ ଆମକୁ କିଛି ଆଗୁଆ କିଛି ଆମେ ଆଡ଼ଭାନ୍ସ ପେମେଣ୍ଟ କରିଥାଉ, ଯେଉଁଟାକି କହୁଛନ୍ତି ପ୍ରିମିୟମ, ଇନ୍ସୁରାନ୍ସ ପ୍ରିମିୟମ ଗଲା। ୟୁନିଟ୍ ଆଇ ଭି ତୁମର ଡିଲିଟ୍ ଅଛି, ଏହାକୁ ତୁମେ ପଢ଼ିପାରିବ। ହଁ, ଇନ୍ସୁରାନ୍ସ କମ୍ପାନୀକି ରେଗୁଲେଟ୍ କିଏ କରୁଛି, ଯେମିତି ବ୍ୟାଙ୍କିଂ କମ୍ପାନୀକି ତୁମର RBI ରେଗୁଲେଟ୍ କରୁଥିଲା, ଏଠି ଇନ୍ସୁରାନ୍ସ କମ୍ପାନୀକି ରେଗୁଲେଟ୍ କିଏ କରିବ, IRDA ଇନ୍ସୁରାନ୍ସ ରେଗୁଲେଟରୀ ଡେଭଲପମେଣ୍ଟ ଅଥରିଟି, ବୁଝିହେଉଛି। ତ ଇଏ IRDA 1999ରେ ଏଷ୍ଟାବ୍ଲିଶମେଣ୍ଟ ହୋଇଥିଲା, ବୁଝିହେଉଛି। ତ ଇଏ ହେଉଛି କ'ଣ କରୁଛି, ରେଗୁଲେଟ କରୁଛି। ଯେମିତି RBI ତୁମର 1934ରେ ଏଷ୍ଟାବ୍ଲିଶମେଣ୍ଟ ହୋଇଥିଲା ଯେ, କିନ୍ତୁ ସେ ଆଜି ଗୋଟେ ପ୍ରାଇଭେଟ୍ ସେକ୍ଟର ଭଳିଆ ରନ୍ କରୁଥିଲା, କିନ୍ତୁ RBI ଆକ୍ଟ କେବେ କହିଲ, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଆକ୍ଟ 1949, ତାର ହେଉଛି ମାନେ ନ୍ୟାସନାଲାଇଜଡ଼ ହୋଇଥିଲା 1949। ତ RBI ଆକ୍ଟ 1934 1935 ଟୁ ଫଙ୍କସନ୍ କରୁଥିଲା, କିନ୍ତୁ ହେଉଛି ତାର ମେନ୍ ନ୍ୟାସନାଲାଇଜଡ଼ ହେଲା କେବେଠୁ 1949, କାରଣ 1934 ଇଣ୍ଡିଆ ଇଣ୍ଡିପେଣ୍ଡେଣ୍ଟ ହୋଇନଥିଲା, ମାନେ ଅଫିସିଆଲି ଇଣ୍ଡିପେଣ୍ଡେଣ୍ଟ ହୋଇନଥିଲା। ଓକେ, ଯାହା ବି ହେଉ, ତ ଇଏ ସବୁ ଜିନିଷ ବିଷୟରେ ମଧ୍ୟ ରିସର୍ଚ୍ଚ କରିକି ତୁମେ ପଢ଼ିପାରିବ ଇନ୍ସୁରାନ୍ସ କ'ଣ। IRDA କମ୍ପାନୀର ୱେବସାଇଟ୍ ଖୋଲିପାରିବ, ୱେବସାଇଟ୍ ଖୋଲିକି ତା ଦେହରେ କିଛି ରିସର୍ଚ୍ଚ କରିବ ଯଦି ତୁମେ ପାଠ ପଢ଼ୁଛ। ଦେନ୍ ହେଲା ନେକ୍ସଟ ହେଲା କ'ଣ, ନେକ୍ସଟ ମୁଁ ଦେଖାଉଛି, ଦେଖ ତୁମର ବିଜନେସ୍ ଇକୋନୋମିକ୍ସ ଯଦି, ମାନେ ଏଇଟା ବି ତୁମର କେଉଁ କେଉଁ ସ୍କୁଲରେ ଅଛି, ସବୁ ସ୍କୁଲରେ ନାହିଁ। ବିଜନେସ୍ ଇକୋନୋମିକ୍ସ ଯଦି ତୁମେ ରଖିଥିବ, ତାହେଲେ ବିଜନେସ୍ ଇକୋନୋମିକ୍ସରେ ଦୁଇଟା ପାର୍ଟ ରହୁଛି ତୁମର, ଗୋଟେ ହେଲା ମାଇକ୍ରୋ ଇକୋନୋମିକ୍ସ, ଆଉ ଗୋଟେ ଅଛି କ'ଣ, ମାକ୍ରୋ ଇକୋନୋମିକ୍ସ। ମାଇକ୍ରୋ ହେଲା କ'ଣ କହିଲ, ଇଣ୍ଡିଭିଜୁଆଲ ଷ୍ଟଡିଟା, ଇଣ୍ଡିଭିଜୁଆଲ ଷ୍ଟଡି ମାନେ କ'ଣ ବୁଝିପାରୁଛ, ଗୋଟେ ପର୍ଟିକୁଲାର ୟୁନିଟ୍କି ତୁମେ କ'ଣ କରୁଛ, ଷ୍ଟଡି କରାହେଉଛି। ଯଦି ଆମର ଏଇ ମାଇକ୍ରୋ ସବଜେକ୍ଟ କ'ଣ କହୁଛି ନା, ଇଣ୍ଡିଭିଜୁଆଲ ଷ୍ଟଡି, ଗୋଟେ ଜିନିଷର ପ୍ରାଇସ୍ ବଢ଼ିଗଲା କମିଗଲା, ତା'ର ଡିମାଣ୍ଡ ଫ୍ଲକ୍ଚୁଏଟ୍ କଲା, କି ମାନେ କଞ୍ଜୁମର ତା ଡିମାଣ୍ଡ ବଢ଼େ, ମାନେ ଡିମାଣ୍ଡ ଅଧିକ କରୁଛନ୍ତି, ଡିମାଣ୍ଡ ଇନକ୍ରିଜ୍ ହେଲା କି ଫଲ୍ ହେଲା, ତ ୟୁଟିଲିଟି ବିଷୟରେ ତା'ର ପର୍ଟିକୁଲାର କିଛି ଗୋଟେ ମାନେ କ'ଣ ନ୍ୟାରୋ କନସେପ୍ଟଟା ମାଇକ୍ରୋଟା, ବୁଝିହେଉଛି। ତ ମାଇକ୍ରୋ ଇକୋନୋମିକ୍ସଟା ବି ଆମକୁ ଷ୍ଟଡି କରିବା ଦରକାର, କାରଣ ଇଏ ହେଲ୍ପ କରିବ ତୁମକୁ ମାଇକ୍ରୋ ଇକୋନୋମିକ୍ସରେ, ଆଗ୍ରିଗେଟ୍ ଇକୋନୋମିରେ। ତ ଇଏ ସବୁ ବିଷୟରେ ତୁମେ କଞ୍ଜୁମର ଡିମାଣ୍ଡ ସପ୍ଲାଏ, ଡିମାଣ୍ଡ ସପ୍ଲାଏ ୟୁଟିଲିଟି ଏଇସବୁ ବିଷୟରେ ତୁମେ ଏଥିରେ ପଢ଼ିବ। ହଁ, ଟାଇପ୍ସ ଅଫ୍ ମାର୍କେଟ୍ ବିଷୟରେ ବି ପଢ଼ିବ, କଷ୍ଟ ରେଭିନ୍ୟୁ ସପ୍ଲାଏ, ଇଏ ବି ବହୁତ ଇଣ୍ଟରେଷ୍ଟିଂ ଚାପ୍ଟର, ଏକୁ ବି ପଢ଼ିବ। ଦେନ୍ ମାର୍ଜିନାଲ୍ ପ୍ରଡକ୍ଟ, ମାର୍ଜିନାଲ୍ କଷ୍ଟ, ମାର୍ଜିନାଲ୍ ୟୁଟିଲିଟି ଏଇସବୁ ବି ତା ଦେହରେ ଇନଭଲ୍ଭ ଅଛି, ମୋର ଟୋଟାଲ୍ କହୁନାହିଁ, ଫିର୍ ବି ବହୁତ ସାରା ଜିନିଷ ଏ ଭିତରେ ତୁମେ ପଢ଼ିବ। ଦେନ୍ ମାକ୍ରୋ ଇକୋନୋମିକ୍ସ କ'ଣ କହିଲ, ଆଗ୍ରିଗେଟ୍ ଇକୋନୋମି, ଇଏ ତ ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର, ମାନେ ପେପର ଗୋଟେ, ୟାକୁ ଯଦି ତୁମେ ପଢ଼ିବ ନା, କେତେ ମଜା ବି ଲାଗିବ। ଇଏ ତୁମ ଜୁନିୟର ଲେବୁଲ୍ରୁ ଇଏ ଯେଉଁ ପେପର ତୁମର ମାକ୍ରୋ ଇକୋନୋମିକ୍ସ, ତୁମ ବୁକ୍ରେ ଆକ୍ଚୁଆଲି ଠିକ୍ସେ ଦେଇନାହିଁ, କିନ୍ତୁ ଯଦି CBSE ICSE ଦେଖ, ବହୁତ ବଢ଼ିଆ ମାନେ ଏଜୁକେସନ୍ ଶିକ୍ଷାଟା, ମାନେ ଏକ ପଢ଼ିଲା ମାନେ ଦେଖ, ବଡ଼ ବଡ଼ ଲୋକ ବି ବୁଝିପାରୁନାହାନ୍ତି ନ୍ୟାସନାଲ୍ ଇନକମ୍ କ'ଣ, GDP କ'ଣ, ନ୍ୟାସନାଲ୍ ଇନକମ୍କୁ କେମିତି ଭାଲ୍ୟୁଏସନ୍ କରାଯାଏ, ଡିଫରେଣ୍ଟ ମେଥଡ଼, ଯେଉଁ ଆମେ ଯେମିତି ଭାଲ୍ୟୁ ଆଡ଼େଡ଼୍ ମେଥଡ଼ ବୋଲି କହୁଛନ୍ତି, ତୁମର ହେଉଛି ଯେଉଁ କ'ଣ, ତ ଯେଉଁ କ'ଣ ଆମର ନ୍ୟାସନାଲ୍ ଇନକମ୍କୁ ଯେଉଁ ମେଜରମେଣ୍ଟ ଆମେ କରୁଛନ୍ତି, ଯେଉଁ ମେଥଡ଼ ଆମେ ଫଲୋ କରୁଛନ୍ତି ମେଜରମେଣ୍ଟ କରିବାରେ, ତୁମେ GDP, GNP, ଯେଉଁ ଗ୍ରସ୍ ଡୋମେଷ୍ଟିକ୍ ପ୍ରଡ଼କ୍ଟ, ଗ୍ରସ୍ ନ୍ୟାସନାଲ୍ ପ୍ରଡ଼କ୍ଟ, NNP, NDP ଏସବୁ ବିଷୟରେ ପଢ଼ିବ। ଫ୍ୟାକ୍ଟର କଷ୍ଟ କ'ଣ, ଫ୍ୟାକ୍ଟର କ'ଣ କ'ଣ ସେଇଟା କହୁଛନ୍ତି ଆମେ, NFIA ନେଟ୍ ଫ୍ୟାକ୍ଟରୀ ଇନକମ୍ ଫ୍ରମ୍ ଆବ୍ରଡ଼୍ କ'ଣ, ଏସବୁ ବିଷୟରେ ବହୁତ ବଢ଼ିଆ ବଢ଼ିଆ ପାଠ ଅଛି ଏଥିରେ। ତାକୁ ପଢ଼ିଲେ ମଜା ଲାଗିବ, କିନ୍ତୁ ସେଭଳି ପିଲା ଦରକାର, ସେଭଳି ମାନେ ପିଲା କ'ଣ, ସେଭଳି ଷ୍ଟୁଡେଣ୍ଟ ଦରକାର, ମାନେ କ'ଣ ବୁଝିବ, ଯେଉଁ ଷ୍ଟୁଡେଣ୍ଟର ଇଚ୍ଛା ଥିବ ଜାଣିବା ପାଇଁ, ଯେଉଁ ଭୁକିଲା ହୋଇକି ବସିଥିବ ଜାଣିବା ପାଇଁ, ଭୋକ ତାକୁ ଲାଗୁଥିବ ପାଠ ପଢ଼ିବା ପାଇଁ ଯେ ଚାହୁଁଥିବ, ବୁଝିହେଉଛି। ସେଇ ଟାଇପ୍ର ସମୟ ଥିଲା ଯେତେବେଳେ ମାନେ ମାନେ ପିଲା ଯେଉଁ ସେଇ ଟାଇପ୍ର ଷ୍ଟୁଡେଣ୍ଟ ଦରକାର, ସେଇ ଟାଇପ୍ର ଟିଚର୍ ବି ଦରକାର, ବୁଝିହେଉଛି। ତ ଯାହାହେଲେ ଯାଇକି ପାଠ ମଜା ଲାଗିବ। ତା'ପରେ ତୁମର ଏଇସବୁ ବିଷୟରେ ଏଥିରେ ପଢ଼ିବ ଫଙ୍କସନ୍, ଆଉ ହଁ, ୟା ଭିତରେ ମଧ୍ୟ ବାଲାନ୍ସ ଅଫ୍ ପେମେଣ୍ଟ ବିଷୟରେ ମଧ୍ୟ ପଢ଼ିବ, ଫରେନ୍ ଏକ୍ସଚେଞ୍ଜ ବିଷୟରେ ପଢ଼ିବ, ବୁଝିହେଉଛି। ବଜେଟ୍ ବିଷୟରେ ପଢ଼ିବ, ଏଠି ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ, ଏଠି ବଜେଟ୍ ବିଷୟରେ ନାହିଁ ଆକ୍ଚୁଆଲି, ପ୍ରୋଜେକ୍ଟ ୱାର୍କ ବଜେଟ୍ ବିଷୟରେ ଅଛି ଟିକେ, ବଜେଟ୍ରେ ପୁରା ନାହିଁ, ଫିର୍ ବି ତୁମର ଯାହା ଅଛି
ଯେଉଁ ବଜେଟ୍ ବିଷୟରେ ମଧ୍ୟ ବଜେଟ୍ ମାନେ ଗଭର୍ଣ୍ଣମେଣ୍ଟର ବଜେଟ୍ ଯେଉଁ ୟୁନିଅନ୍ ବଜେଟ୍ ପ୍ରତିବର୍ଷ ଗଭର୍ଣ୍ଣମେଣ୍ଟ ଯେଉଁ ବଜେଟ୍ ଆଣୁଛି ଯେଉଁ ତୁମର ବଜେଟ୍ କେତେ ଏକ୍ସପେଣ୍ଡିଚର୍ କରିବ କେତେ ରେଭିନ୍ୟୁ କେଉଁ କେଉଁ ହେଡ଼୍ରୁ କେତେ ରିସିପ୍ଟ ହେବ ଗଭର୍ଣ୍ଣମେଣ୍ଟର ସେସବୁ ବିଷୟରେ ମଧ୍ୟ ପଡ଼ିବ। ଆକ୍ଚୁଆଲି ଆମର ଡେଫିସିଟ୍ ବଜେଟ୍ରେ ଚାଲୁଛି କାରଣ ଇଣ୍ଡିଆ ଗୋଟେ ଡେଭଲପିଂ କଣ୍ଟ୍ରି ତ ଯାହା ବି ହେଉ ଏସବୁ ବିଷୟରେ ପଡ଼ିବ। ଏଇ GST ଫିଏସ୍ଟି ବିଷୟରେ ତୁମର ଅଳ୍ପ କି କ'ଣ ଅଛି ଏଇଟା ପ୍ରୋଜେକ୍ଟ ୱାର୍କରେ ଅଛି। ଦେନ୍ ଇଏ ତ ପଢ଼ା ଡିସ୍କସ୍ କରିଦେଲି। ଦେନ୍ ତୁମର ଆଉ ଗୋଟେ ରହିଲା କ'ଣ ଏଫି ଫଣ୍ଡାମେଣ୍ଟାଲ ଅଫ୍ ଏଣ୍ଟରପ୍ରିନିୟରସିପ୍। ଇଂଲିଶ ବି କହିଦେଉଛି, ଇଂଲିଶଟା ବି ତୁମେ ଜାଣିଥାଉ। ଇଂଲିଶରେ ସିଲାବସ୍ କ'ଣ ଅଛି ଦେଖ, ପ୍ରୋଜ୍ ଅଛି, ପୋଏଟ୍ରି ଅଛି, ମାନେ ଫାଷ୍ଟ ତୁମର କିଛି ଷ୍ଟୋରି ମାନେ ପ୍ରବନ୍ଧ ଯେଉଁଟା କହୁଥିଲ ପୋଏମ୍ ଅଛି ମାନେ ପୋଏଟ୍ରି, ତା'ପରେ ନନ୍ ଡିଟେଲ୍ ଷ୍ଟଡି। ନନ୍ ଡିଟେଲ୍ ଷ୍ଟଡି ମାନେ ଏମିତି ଯେମିତି କିଛି ବଡ଼ ବଡ଼ ମାନେ ଅଥରଙ୍କର କିଛି ଷ୍ଟୋରି ଟାଇପ୍ର ଦେଇଥିବ, ମାନେ ତାଙ୍କର ଯେଉଁ ଭଲ ଲେଖା କିଛି ଦେଇଥିବ ତୁମେ ତାକୁ ପଢ଼ିବ। ବୁଝିହେଉଛି ଆଫ୍ଟର 20 ଇୟର୍ସ ଯେଉଁ ଆମର କ'ଣ APJ ଅବଦୁଲ କାଲାମ ଲେଖିଥିଲେ, ବୁଝିହେଉଛି ଏସବୁ ବିଷୟରେ। ଗ୍ରାମାର ତ ତୁମେ ସବୁବେଳେ ପଢ଼ିବା ଦରକାର। ତା'ମାନେ ହଁ, ରାଇଟିଂ ସ୍କିଲ୍ ଭିତରେ ଦେଖ ଅଛି ତୁମର କ'ଣ ନା ପାରାଗ୍ରାଫ୍ ରାଇଟିଂ ଏକୁ ସବୁବେଳେ ମୁଁ ପିଲାଙ୍କୁ ପୁଜ୍ କରୁଛି, ପାରାଗ୍ରାଫ୍କୁ ତୁମେ ଲେଖା ପ୍ରାକ୍ଟିସ୍ କର। ତୁମର ଡେଭଲପିଂ ଆଇଡ଼ିଆ ଇନ୍ ଟୁ ପାରାଗ୍ରାଫ୍, ଗୋଟେ କିଛି ଛୋଟଟେ ଦେଇଥିବ ତା'ପରେ ମାନେ କିଛି ଗୋଟେ ଷ୍ଟୋରି ଦେଇଥିବ ତା'ପରେ କହିବ ଗୋଟେ ପାରାଗ୍ରାଫ୍କୁ କନଭର୍ଟ କର, ଛୋଟଟେ ପାରାଗ୍ରାଫ୍କୁ କନଭର୍ଟ କର। ତା'ପରେ ପର୍ସନାଲ ଲେଟର୍ କେମିତି ଲେଖିବ, ନୋଟ୍ସ ବନେଇବ କେମିତି, ରାଇଟିଂ ଆପ୍ଲିକେସନ୍, ଅଫିସିଆଲ ଲେଟର୍, ବିଜନେସ୍ ଲେଟର୍, ୟୁଜିଂ ଗ୍ରାଫିକ୍ସ, ଓକେ। ଏ ତାହେଲେ ଏସବୁ ଜିନିଷ କ'ଣ, ଏକୁ ତୁମେ ଡେଲି ଲାଇଫ୍ରେ ତୁମେ ମଧ୍ୟ ପ୍ରାକ୍ଟିସ୍ କରିବା ଦରକାର। କିଛି ନାହିଁ, ଘରେ ବସିକି ଯଦି ଇଂଲିଶ୍ରେ ଡେଲି ଡିକ୍ସନାରୀ ସ୍କିଲ୍ ବଢ଼େଇଦେବ, ୱାର୍ଡ଼ ପାୱାର ବଢ଼େଇଦେବ, ଆଉ ହେଉଛି ଗ୍ରାମାର ପ୍ରାକ୍ଟିସ୍ କରିବ, ଘରେ ବସିକି ଯଦି ଡେଲି ରେଗୁଲାର ବେସିସ୍ରେ ପ୍ରତିଦିନ ଘଣ୍ଟାଟେ ବି ଇଂଲିଶ୍ ଦେବ ସିଏ ବି ସଫିସିଏଣ୍ଟ। ବୁଝିହେଉଛି ପ୍ରତିଦିନ ଷ୍ଟଡି ସିଲାବସ୍କୁ ଦେଖିକି ପ୍ରତିଦିନ ଲାଗିବ ପାଠ ସହିତ। ଦେନ୍ ହେଲା ତୁମର କ'ଣ ଅଛି ଏଫି। ଏଫି ହେଉଛି ସେ କମର୍ସର ଗୋଟେ ଅପ୍ସନାଲ୍ ପେପର୍। ଇଏ ହେଉଛି ଯେମିତି ବ୍ୟାଙ୍କିଂ ପଢ଼ିଲେ ଆମେ, ଇଏ ଏଠି କାହା ବିଷୟରେ ପଢ଼ାଯିବ କହିଲ, ଫଣ୍ଡାମେଣ୍ଟାଲ୍ ଅଫ୍ ଏଣ୍ଟରପ୍ରିନିୟରସିପ୍। ଏଣ୍ଟରପ୍ରିନିୟର ମାନେ ଗୋଟେ ବିଜନେସ୍ ମ୍ୟାନ୍, ସିମ୍ପୁଲ ମାନେ ବିଜନେସ୍ ମ୍ୟାନ୍ ମାନେ ସକ୍ସେସଫୁଲ ମାନେ ଏଣ୍ଟରପ୍ରିନିୟର ବିଷୟରେ। ଏଣ୍ଟରପ୍ରିନିୟର ଯିଏ କ'ଣ କିଛି ରିସ୍କ ନେଇକି କିଛି ଗୋଟେ ନୂଆ କିଛି ଇନୋଭେଟିଭ୍ ହେଇ କିଛି ଆକ୍ଟିଭିଟିଜ୍ କରୁଥିବ, ତ ତାକୁ ହିଁ ଏଣ୍ଟରପ୍ରିନିୟର ବୋଲି ଆମେ କହୁଛନ୍ତି। ତ ଏଣ୍ଟରପ୍ରିନିୟର ହେବା ପାଇଁ ହେଲେ କ'ଣ କ'ଣ ଡିଫିକଲ୍ଟିଜ୍ ଫେସ୍ କରୁଛନ୍ତି ଏଣ୍ଟରପ୍ରିନିୟର, ଏ ତ ଫାଷ୍ଟରେ ତ ବେସିକ୍ଟା ଫିଚର ବିଷୟରେ ଦେଇଛି। ଦେନ୍ ତା'ର ଆଜିକାଲି ଇଣ୍ଡିଆରେ ଯଦି ଏଣ୍ଟରପ୍ରିନିୟର ମାନେ କିଏ ଜଣେ କେମିତି ଡିଫିକଲ୍ଟ ଫେସ୍ କରୁଛି, ଓମେନ୍ ଏଣ୍ଟରପ୍ରିନିୟର ବିଷୟରେ ବି ଅଛି। ଇଣ୍ଡିଆରେ ଜଣେ ଆଜିକାଲି, ଆଗରୁ ତ କେହି ଓମେନ୍ ମାନେ ବିଜନେସ୍ କରୁନଥିଲେ, ଏବେ ଓମେନ୍ ମାନେ ବି ବିଜନେସ୍ ଭୁବନେଶ୍ୱରରେ ଦେଖିବ କେତେ ଲୋକ ସ୍ତ୍ରୀ ଲୋକମାନେ ବି ବିଜନେସ୍ ସବୁ କରୁଛନ୍ତି, କରିବା ବି ଦରକାର, ଓକେ। ତ କାରଣ ନିଜେ ବଢ଼ିବା ଦରକାର, କିଏ କାହା ଉପରେ ଡିପେଣ୍ଡେଣ୍ଟ ରହିବା ଦରକାର ନୁହେଁ। ଦେନ୍ ହେଲା ଇନଷ୍ଟିଚ୍ୟୁସନାଲ ସପୋର୍ଟ, ଏଠି ଗୋଟେ ଅଛି ଦେଖ, ଇନଷ୍ଟିଚ୍ୟୁସନାଲ ସପୋର୍ଟ ମାନେ ବୁଝିପାରୁଛ କ'ଣ, ଗଭର୍ଣ୍ଣମେଣ୍ଟ କ'ଣ ସବୁ ମାନେ ଫାଇନାନ୍ସିଆଲି ଇନଷ୍ଟିଚ୍ୟୁସନ ଏଷ୍ଟାବ୍ଲିଶମେଣ୍ଟ କରିଛି ଯେଉଁଟାକି କ'ଣ କରିବେ ନା, ତୁମର ଯେଉଁ ଏଣ୍ଟରପ୍ରିନିୟର ଯିଏ ମନେକର ମୁଁ ଏକା ବିଜନେସ୍ କରୁଛି, ଛୋଟ ବିଜନେସ୍ MSME ସେକ୍ଟରରେ ହେଉ କିମ୍ବା ସ୍ମଲ୍ ମିଡ଼ିୟମ୍ ଏଣ୍ଟରପ୍ରାଇଜ୍ ଯା ହେଉ, ତ ଗଭର୍ଣ୍ଣମେଣ୍ଟ କ'ଣ କରୁଛି ତାଙ୍କୁ ସେମାନଙ୍କୁ କ'ଣ ସୁବିଧା ଦେବା ପାଇଁ, ଯେମିତି କିଛି ବ୍ୟାଙ୍କିଂ ସେକ୍ଟର, କିଛି ଇନ୍ସୁରାନ୍ସ ସେକ୍ଟର, ଏମିତି କିଛି ଆଡ଼ିସନାଲ୍ ଇନଷ୍ଟିଚ୍ୟୁସନ୍ ସବୁ ଏଷ୍ଟାବ୍ଲିଶମେଣ୍ଟ କରିଛି ଯେଉଁମାନଙ୍କୁ ହେଲ୍ପ କରିବା ପାଇଁ, ଓକେ। ଇଏ ବିଷୟରେ ଟୋଟାଲ ହେଉଛି ତୁମର ସିଲାବସ୍, ଏକୁ ତୁମେ ଭଲସେ ବୁଝେଇଦେଲି। ତୁମର କାମ ହେଲା କ'ଣ, ଟାଇମ୍ ଟେବୁଲ୍। ହଁ, ଆଉ ଗୋଟେ ଅଛି କ'ଣ, ଆଇଟି। ଆଇଟି ବିଷୟରେ ମୁଁ ଡିଟେଲ୍ସ କହୁନାହିଁ, ଆଇଟି ତୁମେ ତ ରଖିବନି ବୋଲି ମୁଁ ସଜେସନ୍ ଦେଉଛି, କାରଣ ଆଇଟିରେ ତୁମେ ଟିଚର୍ ଭଲ ପାଇବନି, ଆଉ ତୁମେ ଟିଚର୍ ଥିଲେ ଭଲ, ତାଙ୍କ ଲ୍ୟାବ୍ ବି ସିଷ୍ଟମ୍ ନଥିବ। ଆକ୍ଚୁଆଲି ଆଇଟିଟା କ'ଣ ଗୋଟେ କମ୍ପ୍ୟୁଟର ଏଜୁକେସନ୍ଟା ବେସିକ୍ଟା, ତୁମେ ହେଉଛି ୟାକୁ ରଖିଲେ କ'ଣ ହେବ, ତୁମକୁ କିଛି ସେମିତି ବେଶୀ କିଛି ଫାଇଦା ମିଳିବନି ପରେ, ତେଣୁକରି ୟାକୁ ପୁଣି ଭୁଲିଯିବ, ତୁମେ କିଛି ଫାଇଦା ମିଳିବନି। ବେସିକ୍ କମ୍ପ୍ୟୁଟରଟା ଜାଣିବା ଦରକାର, ତା ମାନେ ନୁହେଁ ଯେ ହେଉଛି ପୁରା ଆଇଟି ସିଲାବସ୍ ତୁମେ ରଖିଦେଇକି ପଢ଼ିବ, ତ ଏଇଟା ରଖିବା କିଛି ଜରୁରୀ ନାହିଁ। ଯଦି ରଖିବ ବି ସେଇ ବେସିକ୍ ବିଷୟରେ ପଢ଼ିବ, ତା ସହିତ ପ୍ରାକ୍ଟିକାଲ ୱାର୍କ ବି ତୁମର ଏଥିରେ କିଛି ରହିବ, କାରଣ ତୁମ ମେନ୍ ହେଉଛି ତୁମର ପ୍ରାକ୍ଟିସ୍, ଆଉ ହେଉଛି କ'ଣ ଟିଚର୍ ରହିବା ଦରକାର, ଭଲ ଫାକଲ୍ଟି ରହିବା ଦରକାର ଆଇଟିରେ, ତ ରହିଲେ ଯାଇକି ପାଠଟାକୁ ବୁଝିପାରିବ ଠିକ୍ସେ, ବୁଝିହେଲା। ତାହେଲେ ନହେଲେ ଖାଲି ଟିକେ ପଢ଼ିଦେଇକି ତାକୁ ଗଲା ସେ କିଛି ନାହିଁ, ଯେଉଁ ବି ପେପର ରଖିବ ତାକୁ ଭଲସେ ପଢ଼ିବା ଦରକାର, ଗଲା। ତ ଇଏ ତା'ପରେ ଓଡ଼ିଆ ଗୋଟେ ପେପର ଅଛି, ଓଡ଼ିଆରେ ତୁମେ ଦେଖିଦେଇପାରିବ, ଓଡ଼ିଆରେ ତୁମର ବି ସେମ୍ ସେଇ ଟାଇପ୍ର ପାଠ, ତୁମେ ଏସବୁ ଜିନିଷ ତାକୁ ତୁମେ ବୁଝେଇଦେଲି ତୁମକୁ। ସେଲ୍ସମ୍ୟାନସିପ୍ ଏଇଟା ରଖିଲେ ସେକେଣ୍ଡ ଇୟରକୁ ତୁମର କ'ଣ ହେବ, ଇକୋନୋମିକ୍ସ ହେବ, ଯେଉଁଟା ବିଜନେସ୍ ଇକୋନୋମିକ୍ସ ହେବ ସେଲ୍ସମ୍ୟାନସିପ୍। ଫାଷ୍ଟ ଇୟର ବି ବିଜନେସ୍ ଇକୋନୋମିକ୍ସ ରହୁଛି, କିନ୍ତୁ ସେଲ୍ସମ୍ୟାନସିପ୍ ରଖିଲେ ସେକେଣ୍ଡ ଇୟରକୁ ଏଇଟା ଇକୋନୋମିକ୍ସ ହେଇଯିବ, ବୁଝିହେଉଛି। ତୁମେ ଏକ ସେଲ୍ସମ୍ୟାନସିପ୍ ମାନେ ଏଇଟା ନ ରଖିବା ଦରକାର ଏଇଥିପାଇଁ, କାରଣ ଏଇ ଯେଉଁ ପେପର୍ଟା ଏତେ ଇମ୍ପୋର୍ଟାଣ୍ଟ ନୁହେଁ। ଗୋଟେ ସେଲ୍ସମ୍ୟାନର କ୍ୱାଲିଟି କ'ଣ, ମାନେ ଦେଖିଥିବୁ ବଡ଼ ବଡ଼ ସପିଂ ମଲ୍ରେ ଯେଉଁ ସେଲ୍ସମ୍ୟାନ ରହୁଛନ୍ତି କରୁଛନ୍ତି, ସେମାନଙ୍କର କ୍ୱାଲିଟି କ'ଣ ରହିବା ଦରକାର, ତାଙ୍କ ଫିଜିକାଲ କ୍ୱାଲିଟି, ଏ କ୍ୱାଲିଟି, ସେ କ୍ୱାଲିଟି, ଏମିତି ସବୁ ଅଛି, ଏକୁ ଏତେଟା ବି ଇମ୍ପୋର୍ଟାନ୍ସ ଦେବା ଦରକାର ନୁହେଁ ମୋ ମତରେ, ବୁଝିହେଉଛି। ସେଲ୍ସକୁ ବଢ଼ିବାରେ ସେମାନଙ୍କର ଇମ୍ପୋର୍ଟାନ୍ସ କ'ଣ, ତାହେଲେ ଓଭରାଲ୍ ତୁମକୁ ଯେଉଁ ମୁଁ ଡିସ୍କସନ୍ କଲି ଆରାମସେ ତାକୁ ଭଲସେ ମନେ ରଖିବ, ତୁମ ହିସାବରେ ଗୋଟେ ଟାଇମ୍ ଟେବୁଲ୍ ବନେଇବ ଗୋଟେ ବର୍ଷର,
ଫାଷ୍ଟ ଇୟର୍ରେ ଏତେ ବି ଏକ୍ଜାମ୍ ଟେନସନ୍ ନାହିଁ, କାରଣ ସବୁ ଏକ୍ଜାମ୍ ତୁମ ସ୍କୁଲ କଣ୍ଡକ୍ଟ କରୁଛି, ପାସ୍ ଫେଲ୍ କିଛି ନାହିଁ, ବାସ୍ ଖାଲି ବସିକି ପାଠକୁ ବୁଝିବାର ଅଛି। ମୁଁ ଯେମିତି କହିଲି ଯେଉଁଗୁଡ଼ାକ ଯେମିତି ବୁଝିବା କଥା ସେଭଳି ବୁଝିବ, କିଛି ଗୋଟେ ସବୁବେଳେ କ୍ରିଏଟିଭିଟି ରହିଥିବା ଦରକାର, ମାନେ କିଛି ଇଂଲିଶ ୱାର୍ଡ଼ ବିଜନେସ୍ରେ କିଛି ବଡ଼ ବଡ଼ ୱାର୍ଡ଼ କିଛି ବିଜନେସ୍ ନଲେଜ୍ ଟର୍ମିନୋଲୋଜି କିଛି ଘୁଷିବା, ବୁଝିହେଉଛି ବିଭିନ୍ନ ପ୍ରକାର ବିଜନେସ୍ ରିଲେଟେଡ଼୍ ଯେମିତି ଆରବିଆଇ ୱେବସାଇଟ୍କୁ ଗଲ, ସେଠି କ'ଣ କ'ଣ ସବୁ ଅଛି ଦେଖିଲ, କ୍ରିଏଟିଭିଟି ରହିବା ଦରକାର। ମାନେ ଖାଲି ଲେଖିଲେ ବହିକି ଘୁଷିଲେ ବି କିଛି ମିଳିବନି ତୁମକୁ। ଆଜିକାଲି କ'ଣ କହିଲ, ସ୍ମାର୍ଟ ବି ହେବା ଦରକାର, ମାନେ ସବୁ ଜିନିଷ ବିଷୟରେ କିଛି ଆଇଡ଼ିଆ ରହିଥିବା ଦରକାର, ବୁଝିହେଉଛି। ଖାଲି ଘୁଷିଲେ ବି କ'ଣ ହେଇଯିବ, କିଛି ଫାଇଦା ମିଳିଯିବ କି ନାହିଁ, ଓଭରଅଲ୍ ଆଇଡ଼ିଆ ପାଇଗଲେ ଗୋଟେ ମାନେ ପେପର୍ ପରେ ସବଜେକ୍ଟ ପରେ ତୁମକୁ କ'ଣ ହେବ, ଯଦି ଭଲ ସ୍କୋର କରିବା ପାଇଁ ଚାହୁଁଛ, 99% ମାର୍କ ରଖିବା ପାଇଁ ଚାହୁଁଛ, 100% ମାର୍କ ରଖିବା ପାଇଁ ଚାହୁଁଛ, ତାହେଲେ 100% ମାର୍କ ରଖୁଛନ୍ତି ତୁମର କ୍ଲାସ୍ ଟୁଏଲ୍ଥରେ ଯେଉଁ CBSE ICSEରେ 100% ମାର୍କ ରଖୁଛନ୍ତି, ତୁମେ ବି ରଖିପାରିବ। ତ ତୁମର ପ୍ଲାନ୍ ସେଇଭଳି ହେବା ଦରକାର। ଆଜିକାଲି ଯିଏ ଭଲ ପଢ଼ୁଛି ସିଏ ପୁରା ପ୍ରପର୍ ପ୍ଲାନ୍ କରିକି ହିଁ ପାଠ ପଢ଼ୁଛି, ବିନା ପ୍ଲାନ୍ରେ ପାଠ ପଢ଼ିବନି। ସେ ଯିଏ ବିନା ପ୍ଲାନ୍ରେ ପଢ଼ୁଥିବ ସେ ଓଡ଼ିଆ, ମାନେ କ'ଣ କହିଲ, ଆଗରୁ ଆମେ ପଢ଼ୁଥିଲୁ କାହିଁକି ନା ଆମ ପାଖରେ ଆମକୁ ଏତେ ସ୍କୋପ୍ ହେଇନଥିଲା, ଆମକୁ ଏତେ ଆଇଡ଼ିଆ ହେଇନଥିଲା, ଏତେ ଜିନିଷ ଜାଣିନଥିଲୁ, ମାନେ କିଏ କହିବ, ସବୁ ଆହୁରି କ'ଣ ହେଉଥିଲା, ଖେଳିବି ନା ଯିବା ତାହେଲେ ପଦାରେ ଖେଳିବା, ମାନେ ଡାକୁଥିଲେ ଖେଳିବା ପାଇଁ, କିଏ କହୁନଥିଲେ ଯେ ପଢ଼ିଆ ଚାଲ, ବୁଝିହେଉଛି କେହି ବି ସଜେସନ୍ ଦେଉନଥିଲେ, ଆହୁରି ତୁମକୁ ଏନକରେଜ୍ କରୁଥିଲେ କେଉଁଠି କ୍ରିକେଟ୍ ଖେଳ ଇଏ କର ସେ ଖେଳ, କିନ୍ତୁ ସିଏ ବି ଭଲ ପଡ଼ିଆରେ ଖେଳିକି ଆସିକି ବୁଲିବା ପରେ ବହୁତ ମଜା ବି ଲାଗୁଥିଲା, ଫ୍ରି ବି ଲାଗୁଥିଲା। କିନ୍ତୁ କଥା ହେଉଛି କ'ଣ, ଏବେ କ'ଣ ହେଉଛି, ବହୁତ ସାରା ଡିଫିକଲ୍ଟିଜ୍ ବି ତୁମମାନଙ୍କୁ ଅଛି। ସେତେବେଳେ ଆମକୁ ଯଦି ଏମିତି ସ୍ମାର୍ଟଫୋନ୍ ଦେଇଥାନ୍ତେ, ଇଏ କରିଥାନ୍ତେ, ଫ୍ୟାସିଲିଟି ଟିଭି ଘରେ ଏଲ୍ଇଡ଼ି ଲଗେଇ ଦେଇଥାନ୍ତେ, ଆମେ ବି ପାଠ ପଢ଼ିପାରିନଥାନ୍ତୁ, ବୁଝିହେଉଛି। ତୁମ ପାଇଁ ସେଇଟା ବି ତୁମ ପାଇଁ ଗୋଟେ ଡିଫିକଲ୍ଟିଜ୍। ମୁଁ ଆଉ କହୁଛି ଯେଉଁ ପିଲାର ମାନେ ଘରେ ତାଙ୍କର ଫାଇନାନ୍ସିଆଲ୍ ସପୋର୍ଟ ପୁରା ଅଛି, ଘରେ ପୁରା ଟିଭି LED ସବୁ ମାନେ ସବୁ ଫ୍ୟାସିଲିଟି, କମ୍ପ୍ୟୁଟର ଲ୍ୟାପଟପ୍ ମୋବାଇଲ ଏସବୁ ଫ୍ୟାସିଲିଟିଜ୍ ଅଛି, ଇଣ୍ଟରନେଟ୍ କନେକ୍ସନ୍ ଅଛି, ସେ ପିଲା ଯଦି ପାଠ ପଢ଼ୁଛି ତାକୁ ଧନ୍ୟବାଦ ଦେବା ଦରକାର, କାରଣ ବହୁତ ସାରା ଜିନିଷକୁ ସେ ସାକ୍ରିଫାଇସ୍ କରିକି ପାଠ ପଢ଼ୁଛି। ହଁ, ଗାଡ଼ି ଅଛି, ଆଗରୁ ଗାଡ଼ି ନଥିଲା, ଏବେ ଗାଡ଼ିଟା ଧର ସ୍କୁଟିଟା ଟିକେ ଛକରୁ ଟିକେ ଷ୍ଟାଇଲ୍ ମାରିଦେଇକି ଆସିବା, ବୁଝିହେଉଛି। ଯେଉଁ ପିଲା ପାଖରେ ସବୁ ଅଛି ସେ ତାକୁ ସାକ୍ରିଫାଇସ୍ କରିକି ପଢ଼ୁଛି, ସେ ପିଲାକୁ ମୁଁ ବା କହୁଛି, ଭୁବନେଶ୍ୱର ପିଲାଙ୍କୁ ଏତେ ମାନେ ବେଳେ ଗୋଟେ ଗୋଟେ ପିଲା ଯିଏ ଭଲ ପଢ଼ୁଛନ୍ତି ତାଙ୍କୁ କାହିଁକି ବେଶୀ ତାଙ୍କ ଉପରେ ଖୁସି ହୁଏ କହିଲ, କାରଣ ତାଙ୍କ ପାଖରେ ସବୁ ଅଛି, ଫିର୍ ବି ସେ ସାକ୍ରିଫାଇସ୍ କରିକି ସେ ପାଠ ପଢ଼ୁଛନ୍ତି, ପାଠରେ ମନ ଦେଉଛନ୍ତି, ଏହାଠୁ ବଡ଼ କିଛି ଆଉ ଜିନିଷ ନାହିଁ। ଗୋଟେ ରିଚ୍ ଫ୍ୟାମିଲିର ପିଲା ପାଠ ପଢ଼ୁଥିବ ଯଦି ଭଲ, ଗୋଟେ ପୁଅର ଫ୍ୟାମିଲିଠାରୁ ମାନେ ସିଏ ବେଶୀ ମାନେ ଜାଣିଛ ବେଶୀ ସାକ୍ରିଫାଇସ୍ ସେ କରୁଥିବ, ତା ପାଖରେ ସବୁ ସୁବିଧା ଥିବ ଫିର୍ ବି ସେ ସାକ୍ରିଫାଇସ୍ କରିକି ପାଠ ପଢ଼ୁଛି, ତା'ମାନେ ଇଏ ହେଉଛି ବହୁତ ବଡ଼ ଜିନିଷ, ବୁଝିହେଉଛି। ତ ଯାହାବି ହେଉ, ତୁମେ ନିଜେ ପ୍ରପର୍ ପ୍ଲାନ୍ରେ ପାଠ ପଢ଼ିବ, ପୁରା ଏଇଆ ମୁଁ ଟାର୍ଗେଟ୍ ରଖିଲି, 11th ଏଇଭଳି ପରଫର୍ମାନ୍ସ କରିବି, 12th ବେଳକୁ ଯେମିତି ପୁରା ମାଷ୍ଟର ହେଇଯାଇଥିବ ମୋର, ଯେଉଁ ପେପର ସବୁ ପଢ଼ିଲି, ତ ଯାଇକି ମୁଁ 12th ଭଲ ପରଫର୍ମାନ୍ସ କରିପାରିବି। ପାଠ ବହୁତ ମାନେ ମାନେ ଯଦି 11th ଷ୍ଟ୍ରଙ୍ଗ ହେଇଗଲ ନା, ତୁମକୁ 12th ବେଳକୁ ସେଇଟା କ'ଣ କରିବ, ସପୋର୍ଟ ଦେବ ତୁମକୁ ପାଠଟା 12th ପଢ଼ିଲେ ବି ହେଇଯିବ, କିନ୍ତୁ କଥା ହେଉଛି କ'ଣ, 12th ତୁମକୁ ମଜା ଲାଗିବ ଯଦି 11th ତୁମେ ଭଲସେ ପଢ଼ିଥିବ, ଓକେ ସମୟ ଚାଲିଯିବ, କିନ୍ତୁ ତୁମେ ଯଦି ପଢ଼ି ଦେଇଥିବ, ନଲେଜ୍ ବଢ଼େଇ ଦେଇଥିବ, ତାହେଲେ ସେତେବେଳକୁ ତୁମକୁ ହେଲ୍ପ କରିବ। ବାସ୍ ସେଥିପାଇଁ ମୋର ଏଇଆ ସଜେସନ୍ ଥିଲା, ମୁଁ ପୁରା କମ୍ପ୍ଲିଟଲି ଆନାଲିସିସ୍ କରିଦେଲି, ତୁମର କାମ ହେଲା କ'ଣ ନା, ଏକୁ ଭଲସେ ମନେ ରଖିବ, ଇଏ ହେଲା ତୁମର ରିଭାଇଜ୍ଡ ସିଲାବସ୍, ଏକୁ ତୁମେ ସେଇ ଅନୁସାରେ ପଢ଼ିବ। ମୋ ମତରେ ତ ପୁରା ପଢ଼ିଦେବା ଦରକାର, କିଛି ରିଭାଇଜ୍ ଫିଭାଇଜ୍ ବି ଆଣିବା ଦରକାର ନୁହେଁ, ପୁରା ପଢ଼ିଦେବା ଦରକାର, ଓକେ। ଯାହାବି ହଉ, ତୁମେ ପଢ଼ିବ, ତୁମର କହିଦେଲି ଡିଟେଲ୍ ସବୁକିଛି, ଆଉ ଭିଡ଼ିଓକୁ ଲାଇକ୍ କରିବ, ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥିବ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବ, ବହୁତ ସାରା ଜିନିଷ ଏଥିରୁ ପାଇବ ତୁମେ ମୋ ପାଖରୁ, ଓକେ, ଥ୍ୟାଙ୍କ ୟୁ।